हेलो एवरीवन, आज आम पढ़ा नॉन डिटेल्ड टेक्स्ट रो फर्स्ट चैप्टर दैट इज ए टाइगर इन द हाउस। ए विषयटा होउची गोटे बाघ विषय रे जहाँ को गोटे फैमिली एडॉप्ट करथिले। ओके, नाउ वी विल स्टार्ट रीडिंग द स्टोरी। टिमथी द टाइगर कब वाज डिस्कवर्ड बाय ग्रैंडफादर on a hunting expedition in the Terai jungle near Dehra। अच्छा, आमो टाइगर कब रो ना कौन हो ची पिला माने? टिमथी। ओके, टिमथी इज द नेम ऑफ द टाइगर कब। टाइगर कब माने बाघ छुआ हैला। वाज डिस्कवर्ड, डिस्कवर्ड माने पाइबा हैला। कौन सी जिनस ऑलरेडी अच्छी तुम्हें ताको खोज कर लो, खोजिकी पाइल से कहती डिस्कवर्ड। सो ग्रैंडफादर हैड डिस्कवर्ड ए टाइगर कब। ओके, टाइगर कब रो से ना कौन दे थिले? टिमथी हैला। एंड से कोठी पाई थिले? ऑन ए हंटिंग एक्सपीडिशन इन द तेराई जंगल। हंटिंग एक्सपीडिशन माने शिकार करिबा अभियान रे से माने जाई थिले। कोठी जाई थिले? तेराई जंगल नियर देहरा। सेठी से फर्स्ट टाइम पाई पाई थिले कहा को? टिमथी को। ग्रैंडफादर वाज नो शिकारी बट एज ही न्यू द फॉरेस्ट्स ऑफ द शिवालिक हिल्स बेटर देन मोस्ट पीपल ही वाज रिक्वेस्टेड टू एकम्पनी द पार्टी। जेजे बापा शिकारी नथिले हैला, वाज नो शिकारी, किंतु से शिवालिक हिल्स रो जो फॉरेस्टटा अच्छी जंगलटा अच्छी सेटा को बहुत भल भाबर से जानी थिले, माने रास्ता गुड़ा को से जंगल को से बहुत भल भाबर जानी थिले बोली। ही वाज रिक्वेस्टेड, तांको रिक्वेस्ट करथिले शिकारी मानकर जो दलटा जाई थिला शिकार पई से माने जेजे बापा को डाकी थिले एकंपनी। एकंपनी माने सांगो हेई कि जीवा पई हैला। एकंपनी माने सांगो हेई कि जीवा पई डाकी थिले। It consisted of several very important persons from Delhi. एटा किए किए थिले टीम रे? Mainly बहुत important लोको थिले दिल्ली रू, to advise on the land and the direction the beaters should take once a tiger had been spotted. किए किए थिले? बहुत important लोको सबु थिले, VIP लोको सबु थिले दिल्ली रू। आउ तांकु कौन करिया पाई जेजेपा जाई थिले? जेजे जाई थिले तांकु गाइड करिया को, एडवाइस माने गाइड करिबा, गाइडेंस दबा पाई, लैंड इन द डायरेक्शन माने जेहेतु शिवालिक हिल्स रो से जो जंगलटा अच्छे से जेजेबापा बहुत भल से चिन्ही छंती, तो सेथि पई तांकु नेकी जी माने तांकु नेकी जाइथले ताकि से तांकु जणई परिबे कि को रास्ता रो जिबार अच्छी। बीटर सेठी होउछंती शिकारी माने हैला, जो माने टाइगर खोजिया को चेष्टा करूछंती। The camp itself was sumptuous. Several large tents, one for each shikari, a dining tent, and a number of servants' tents. Camp. अच्छा, तो हमें जोठी भी जीबो जदि जंगलों को जाऊँ चो, सेठी तो घर तैयारी है कि नथिबो, सेठी कौन करंती लोको? Tent पकांती बा camp करंती, camp fire जानी थिबो, तो camp पकेले। सो द कैंप इट्सेल्फ वाज सम्प्टुअस। सम्प्टुअस माने वैभव साड़ी हैला, माने शानदार, बहुत शानदार थिला। कहीं ना सातटा लार्ज टेंट थिला, सातटा शिकारी मानंको पाई सातटा टेंट थिला, ए डाइनिंग टेंट, सातटा टेंट छाड़ी कि आउ गोटे डाइनिंग टेंट थिला। डाइनिंग टेंट माने जोठी खाद्य प्रिपेयर होउथिला, खाद्य माने बनाउथिले, तैयारी होउथिला हैला। एंड ए नंबर ऑफ सर्वेंट्स टेंट्स, ए सब छाड़ी कि माने सातटा टेंट प्लस गोटे डाइनिंग टेंट इत्ती की छाड़ी कि आहुरी जो चाकर माने जाइथले से मानंगो पाई भी टेंट थिला अलगा हैला। द डाइनर वाज वेरी गुड एज ग्रैंडफादर एडमिटेड आफ्टरवर्ड्स। इट वाज नॉट ऑफन दैट वन सॉ हॉट वाटर प्लेट्स, फिंगर ग्लासेस एंड 7 or 8 कोर्सेस इन अ टेंट इन द जंगल। अच्छा, द डाइनर वाज वेरी गुड। डाइनर एठी होउची कुक हैला। एठी डाइनर कहिले बुझिबो
କାହାକୁ କୁହାହଉଛି ସରି ଗିଭ୍ ମି ଅ ସେକେଣ୍ଡ ଏଇଠି ଡାଇନର କୁହାହଉଛି କୁକ୍କୁ ହେଲା ଦ କୁକ୍ ଅର୍ ଦ ସେଫ୍ ୱାଜ୍ ଭେରି ଗୁଡ୍ ଆଜ୍ ଗ୍ରାଣ୍ଡ ଫାଦର ଆଡ଼ମିଟେଡ୍ ଆଫ୍ଟର ୱାର୍ଡ଼ସ୍ ମାନେ ଗ୍ରାଣ୍ଡ ଫାଦର ଆଡ଼ମିଟ୍ କଲେ ମାନେ ମାନିଲେ ହେଲା ଆଡ଼ମିଟେଡ୍ ମାନେ ସେ ପରେ ମାନିଲେ ଆଫ୍ଟର ୱାର୍ଡ଼ସ୍ ମାନେ ପରେ ମାନିଲେ ଇଟ୍ ୱାଜ୍ ନଟ୍ ଅଫନ୍ ଦ୍ୟାଟ୍ ୱାନ୍ ସ ଏଇଟା ଫ୍ରିକ୍ୱେଣ୍ଟଲି ଏମିତି ହୁଏନି କି ସବୁ ଜାଗାରେ ଏମିତି ହୁଏନି କି ସମସ୍ତ କି ଲୋକ କ'ଣ ଦେଖନ୍ତି ହଟ୍ ୱାଟର୍ ପ୍ଲେଟ୍ସ ଫିଙ୍ଗର ଗ୍ଲାସେସ୍ ସେଭେନ୍ ଅର୍ ଏଇଟ୍ କୋର୍ସେସ୍ ଇନ୍ ଅ ଟେଣ୍ଟ ଇନ୍ ଦି ଜଙ୍ଗଲ ଶୁଣ ତମେ ଯଦି କ୍ୟାମ୍ପ ଫାୟାର୍ କରୁଛ ବା କେଉଁଠି ତମେ ତମ୍ବୁ ଗାଡ଼ିଛ ହେଲା ଟେଣ୍ଟ କରିକି ରହୁଛ ସେଇଠି କେତେଟା ଖାଇବା ତମେ ପ୍ରିପେୟାର କରିପାରିବ ବଟ୍ ଏଇଠି ପୁରା ଶାନଦାର ୱେରେ ଗ୍ରାଣ୍ଡ ୱେରେ ସବୁ କରାହେଉଛି ସାତଟା ଟେଣ୍ଟ ଅଛି ସାତଟା ଶିକାରୀମାନଙ୍କ ପାଇଁ ଗୋଟେ ଟେଣ୍ଟ ରହିଲା ଖାଦ୍ୟ ରୋଷେଇ ହେବା ପାଇଁ ଆଉ କେତେଟା ଟେଣ୍ଟ ରହିଲା ଯେତିକି ଚାକର ଆସିଛନ୍ତି ସେମାନଙ୍କ ପାଇଁ ପୁଣି ଖାଇବା ବହୁତ ଭଲ ହେଇଥିଲା କାହିଁକି ନା ହଟ୍ ୱାଟର୍ ପ୍ଲେଟ୍ସ ଥିଲା ଫିଙ୍ଗର ଗ୍ଲାସେସ୍ ଥିଲା ସାତଟା ବା ଏଇଟ୍ ଆଠଟା କୋର୍ସ କୋର୍ସ ମାନେ ମେନ୍ କୋର୍ସ ତମେ ଯେଉଁ ଖାଉଛ ଷ୍ଟାର୍ଟର୍ ଆଉ କୋର୍ସ କହୁଛ ସେମିତି ସାତଟା ବା ଆଠଟା ମେନ୍ କୋର୍ସ ଥିଲା ତ ଇନ୍ ଅ ଦ୍ୟାଟ୍ ଟୁ ଇନ୍ ଅ ଟେଣ୍ଟ ଇନ୍ ଦ ଜଙ୍ଗଲ ଜଙ୍ଗଲରେ ଗୋଟେ ଟେଣ୍ଟରେ ତମେ ଯଦି ଆଠଟା ମେନ୍ ମିଲ୍ ଭଲ ଭଲ ଖାଇପାରୁଛ ତାହେଲେ ଆଉ କ'ଣ ଦରକାର ତ ସେୟା ସେ କହୁଛନ୍ତି ବଟ୍ ଦ୍ୟାଟ୍ ୱାଜ୍ ହାଉ ଥିଙ୍ଗସ୍ ୱେର୍ ଡନ୍ ଇନ୍ ଦ ଡେଜ୍ ଅଫ୍ ଦ ଭାଇସ୍ ରଏସ୍ ମାର୍କ ଦ ୱାର୍ଡ଼ ଭାଇସ୍ ରଏ ଭାଇସ୍ ରଏ ହେଉଛନ୍ତି ସେଇ ମାନେ ଇଂରାଜୀ ଫିରଙ୍ଗୀ ଲୋକମାନେ ଯେଉଁମାନେ ଆମ ଉପରେ ରୁଲ୍ କରୁଥିଲେ ହେଲା ଇଣ୍ଡିଆରେ ଜଣେ ହିଁ ଭାଇସ୍ ରଏ ରହୁଥିଲେ ଯିଏ ରହୁଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲା ମନେ ରଖିଥିବ ଦ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ୱାଜ୍ କଲ୍ଡ ଆଜ୍ ଦ ଭାଇସ୍ ରଏ ଅଫ୍ ଇଣ୍ଡିଆ ହେଲା ସୋ ଭାଇସ୍ ରଏ ଯେତେବେଳେ ରୁଲ୍ କରୁଥିଲେ ଇଣ୍ଡିଆରେ ସେ ଟାଇମ୍ରେ ଏମିତି ହିଁ କାମ ହେଉଥିଲା ଦ୍ୟାଟ୍ ୱାଜ୍ ହାଉ ଥିଙ୍ଗସ୍ ୱେର୍ ଡନ୍ ମାନେ ସବୁ ଜିନିଷ ବହୁତ ଶାନଦାର ହେଉଥିଲା ବହୁତ ଆଲିସାନ ହେଉଥିଲା ବହୁତ ଗ୍ରାଣ୍ଡ ହେଉଥିଲା ସମ୍ପଚୁଆସ୍ ହେଉଥିଲା ହେଲା ଆଚ୍ଛା ଦେର୍ ୱେର୍ ଅଲ୍ସୋ ସମ୍ 15 ଏଲିଫେଣ୍ଟସ୍ 4 ଅଫ୍ ଦେମ୍ ୱିଥ୍ ହାଉଡ଼ାସ୍ ଫର୍ ଦ ଶିକାରିଜ୍ ଆଣ୍ଡ ଦ ଅଦର୍ ସ୍ପେଶାଲି ଟ୍ରେନ୍ ଫର୍ ଟେକିଙ୍ଗ ପାର୍ଟ ଇନ୍ ଦ ବିଟ୍ ଆଉ 15ଟା ହାତୀ ବି ଥିଲେ ଭାବ 15ଟା ହାତୀ ସେମାନଙ୍କ ଭିତରୁ 4ଟା ଥିଲେ ହାଉଡ଼ାସ୍ ସହିତ ହାଉଡ଼ାସ୍ ହେଉଛନ୍ତି ଯେଉଁମାନେ ହାତୀକୁ ଚଲାନ୍ତି ହେଲା ଯେଉଁମାନେ ହାତୀକୁ ଚଲାନ୍ତି ସେମାନଙ୍କୁ କୁହାଯାଏ ହାଉଡ଼ାସ୍ କାହିଁକି ନା ଶିକାରୀମାନେ ବି ସାଙ୍ଗରେ ଯାଉଥିଲେ ହେଲା 4 ଅଫ୍ ଦେମ୍ ୱିଥ୍ ହାଉଡ଼ାସ୍ ଫର୍ ଦ ଶିକାରିଜ୍ ଆଉ ଆଉ ବାକି ଯେତେ ଏଲିଫେଣ୍ଟସ୍ ଥିଲେ ସେମାନେ ସ୍ପେଶାଲି ଟ୍ରେନ୍ ଥିଲେ ଫର୍ ଟେକିଙ୍ଗ ପାର୍ଟ ଇନ୍ ଦ ବିଟ୍ ବିଟ୍ ମାନେ ସେଇ ଯେଉଁ ସେମାନେ ବୁଲୁଛନ୍ତି ସେଇ ଯେଉଁ ସେମାନେ ଶିକାର କରିବାକୁ ଯାଇଛନ୍ତି ସେଇଥିପାଇଁ ସେ ବାକି ମାନେ 4ଟା ଏଲିଫେଣ୍ଟ ଛାଡ଼ିକି ବାକି 11ଟା ଏଲିଫେଣ୍ଟ ସ୍ପେଶାଲି ଟ୍ରେଣ୍ଡ ଥିଲେ ହେଲା ଦ ସ୍ପୋର୍ଟସମ୍ୟାନ୍ ନେଭର ସ ଏ ଟାଇଗର ନର୍ ଡିଡ୍ ଦେ ସୁଟ୍ ଏନିଥିଙ୍ଗ ଏଲ୍ସ ଦୋ ଦେ ସ ଏ ନମ୍ବର ଅଫ୍ ଡିୟର ପିକକ୍ସ ଆଣ୍ଡ ୱାଇଲ୍ଡ ବୋର୍ ତ ଏଇମାନେ ଯେଉଁ ଲୋକ ଥିଲେ ଏମାନଙ୍କୁ ସ୍ପୋର୍ଟସମ୍ୟାନ୍ କୁହାହେଉଛି ମାନେ ଏମାନେ ଖେଳାଳି ନୁହନ୍ତି ହେଲା ଖେଳାଳି ଭାବିବ ନାହିଁ ସ୍ପୋର୍ଟସମ୍ୟାନ୍ ଏଇଠି ମାନେ ଏମାନେ ଶିକାରୀମାନେ ଯେଉଁମାନେ ନିଜର ସଉକ୍ ପାଇଁ ନିଜର ଗେମ୍ ପାଇଁ ସବୁ ଆନିମଲ୍ସମାନଙ୍କୁ ମାରନ୍ତି ବା ଶିକାର କରନ୍ତି ସୋ ଦି ସ୍ପୋର୍ଟସମ୍ୟାନ୍ ସେମାନେ କେବେ ବି ଗୋଟେ ଟାଇଗର ବାଘ ଦେଖିନଥିଲେ କି କେବେ ମାରିବି ନଥିଲେ ସେମାନେ କେବଳ କ'ଣ ଦେଖିଥିଲେ ହରିଣ ଦେଖିଥିଲେ ମୟୂର ଦେଖିଥିଲେ ହେଲା ଆଉ ମାନେ ଇଏ ଦେଖିଥିଲେ କ'ଣ କୁହନ୍ତି ୱାଇଲ୍ଡ ବୋର୍ ବୋର୍ ମାନେ ସୁଅର ଆମେ କହୁଛୁ ଜଙ୍ଗଲି ସୁଅର ଇନ୍ ହିନ୍ଦୀ ବି କଲ୍ ଇଟ୍ ସୋ ଦିସ୍ ଥିଙ୍ଗସ୍ ୱେର୍ ସିନ୍ ବାଏ ଦ ହଣ୍ଟର୍ସ ବଟ୍ ଏ ଟାଇଗର ୱାଜ୍ ନେଭର ସ୍ପଟେଡ୍ ବାଘ କେବେ ବି ଦେଖାଯାଇନଥିଲା ସେଇଠି ଦେ ୱେର୍ ଗିଭିଙ୍ଗ ଅପ୍ ଅଲ୍ ହୋପ୍ ଅଫ୍ ଫାଇଣ୍ଡିଙ୍ଗ ଏ ଟାଇଗର ଆଣ୍ଡ ୱେର୍ ବିଗିନିଙ୍ଗ ଟୁ ସୁଟ୍ ଆଟ୍ ଜ୍ୟାକଲ୍ସ ସେମାନେ ସବୁ ଆଶା ଛାଡ଼ିଦେଇଥିଲେ ସେମାନେ ନିରାଶ ହେଇଯାଇଥିଲେ ହତାଶ ହେଇଯାଇଥିଲେ ସେମାନେ ଭାବୁଥିଲେ କେବେ ବି ଟାଇଗର ଦେଖିପାରିବେ ନାହିଁ ତ ସେମାନେ କ'ଣ କରୁଥିଲେ ଦେ ହ୍ୟାଡ୍ ଷ୍ଟାର୍ଟେଡ୍ ସୁଟିଂ ଜ୍ୟାକେଲ୍ସ ସେମାନେ ଜ୍ୟାକେଲ୍ ମାନେ ଶିଆଳ ଶିଆଳ ହିଁ କୁହନ୍ତି ବୋଧେ ଓଡ଼ିଆରେ ଶିଆଳର ସୁଟ୍ କରିବା ମାନେ ତାଙ୍କର ଶିକାର କରିବା ସେମାନେ ଷ୍ଟାର୍ଟ କରିଦେଇଥିଲେ
when grandfather strolling down the forest path at some distance from the rest of the party discovered a little tiger. ଏଠି ଏ ଯେଉଁ ଲିଟର ଲେଖା ହେଇଛି ଏଇଟା ଭୁଲ ଅଛି ପିଲାମାନେ ପ୍ଲିଜ୍ କରେକ୍ଟ ଇଟ୍ ଦିସ୍ ଇଜ୍ ନଟ୍ ଲିଟର ଦିସ୍ ଇଜ୍ ଲିଟିଲ୍ ଓକେ ସୋ ସମସ୍ତେ ଯେତେବେଳେ ହତାଶ ହେଇକି ଶିଆଳମାନଙ୍କର ଶିକାର ଷ୍ଟାର୍ଟ କରିଦେଇଥିଲେ ସେତେବେଳେ ଯେ ଯେ ଯାଉଥିଲେ ଷ୍ଟ୍ରଲିଙ୍ଗ ମାନେ ୱକିଂ ହେଲା ୱକ୍ କରିକି ଯାଉଥିଲେ ଯେତେବେଳେ ସେ ଜଙ୍ଗଲରୁ ସେ ୱକ୍ କରୁଥିଲେ ୱକିଂ ଡାଉନ୍ ଦ ଫରେଷ୍ଟ ପାଥ୍ କିଛିଟା ସମୟ ଚାଲିବା ପରେ ସେ ପଥରେ ସେ ଗୋଟେ ଛୋଟ ଟାଇଗର ଛୁଆ ବାଘ ଛୁଆ ଗୋଟେ ପାଇଲେ କେତେ ବଡ଼ ଟାଇଗର ଛୁଆ ଏବାଉଟ 18 ଇଞ୍ଚେସ୍ ଲଙ୍ଗ ମାନେ ଛୋଟଟା ହାଇଡିଂ ଏମଙ୍ଗ ଦି ଇଣ୍ଟ୍ରିକେଟ୍ ରୁଟ୍ସ ଅଫ୍ ଏ ବନିଆନ୍ ଟ୍ରୀ ସେ କେଉଁଠି ଥିଲା ସେ ଯେ ପଥରେ ସେ ଯେ ଯାଉଥିଲେ ଚାଲି ଚାଲିକି ସେ ପଥର ଗୋଟେ ଏଣ୍ଡରେ ଗୋଟେ ବନିଆନ୍ ଗଛଟା ଥିଲା ସେ ବନିଆନ୍ ଗଛ ମାନେ ବନିଆନ୍ ଗଛ ମୂଳରେ ହେଲା ମୂଳରେ ଇଣ୍ଟ୍ରିକେଟ୍ ମାନେ ହେଉଛି ଛନ୍ଦା ଛନ୍ଦି ହେଇକି ହେଲା ବନିଆନ୍ ଟ୍ରୀର ରୁଟ୍ସ ତମେ ଦେଖିଥିବ ବନିଆନ୍ ଟ୍ରୀର ରୁଟ୍ସ କେମିତି ଥାଏ ବରଗଛର ରୁଟ୍ସ କେମିତି ଥାଏ ଛନ୍ଦା ଛନ୍ଦି ହେଇକି ବହୁତ ସାରା ରୁଟ୍ସ ଥାଏ ତ ସେଇ ରୁଟ୍ସ ସବୁ ମଝିରେ ଲୁଚିକି ବସିଥିଲା ଗୋଟେ ବାଘ ଛୁଆ ତ ତା କେତେ ବଡ଼ ବାଘ ଛୁଆ 18 ଇଞ୍ଚେସ୍ ଲଙ୍ଗ ଗ୍ରାଣ୍ଡଫାଦର ପିକ୍ଡ ହିମ୍ ଅପ୍ ଆଣ୍ଡ ବ୍ରଟ୍ ହିମ୍ ହୋମ୍ ଆଫ୍ଟର ଦ କ୍ୟାମ୍ପ ହ୍ୟାଡ୍ ବ୍ରୋକନ୍ ଅପ୍ ଯେ ଯେ କ'ଣ କଲେ ତାକୁ ଉଠେଇ ଆଣିଲେ ପିକ୍ଡ ହିମ୍ ମାନେ ଉଠେଇ ଆଣିଲେ ଆଣ୍ଡ ବ୍ରଟ୍ ହିମ୍ ହୋମ୍ ଆଉ ତାକୁ ଘରକୁ ନେଇ ଆସିଲେ ଆଫ୍ଟର ଦ କ୍ୟାମ୍ପ ହ୍ୟାଡ୍ ବ୍ରୋକନ୍ ଅପ୍ ବ୍ରୋକନ୍ ଅପ୍ ମାନେ ଏଇଠି ଭାଙ୍ଗିବା ନୁହଁ କ୍ୟାମ୍ପ ହେଡ୍ ବ୍ରୋକନ୍ ଅପ୍ ମାନେ କ୍ୟାମ୍ପ ମାନେ ଲୋକ ଡିସମିସ୍ ହେଲା ପରେ ମାନେ ତାଙ୍କର ସେଇମାନେ ଯେ ଶିକାର ଅଭିଯାନରେ ଯାଇଥିଲେ ସେ ଅଭିଯାନଟା ଯେତେବେଳେ ସରିଗଲା ହେଲା ଏଇଠି ହେଡ୍ ବ୍ରୋକନ୍ ଅପ୍ ମାନେ ମନେ ରଖିଥାଉ ପିଲାମାନେ ଆଉ ଥରେ ମୁଁ କହୁଛି କ୍ୟାମ୍ପ ହେଡ୍ ବ୍ରୋକନ୍ ଅପ୍ ମାନେ କ୍ୟାମ୍ପଟା ସରିବା ପରେ ସେମାନଙ୍କର ଯେଉଁ ଅଭିଯାନରେ ସେ ବାହାରିଥିଲେ ସେ ଅଭିଯାନଟା ସରିବା ପରେ ଗ୍ରାଣ୍ଡଫାଦର ଯେ କ'ଣ କଲେ ସେଇ ଯେଉଁ ଟାଇଗର କପ୍ଟା ଥିଲା ବାଘ ଛୁଆଟା ତାକୁ ଘରକୁ ଉଠେଇକି ନେଇ ଆସିଲେ ହି ହ୍ୟାଡ୍ ଦ ଡିଷ୍ଟିଙ୍କସନ୍ ଅଫ୍ ବିଙ୍ଗ ଦି ଓନ୍ଲି ମେମ୍ବର ଅଫ୍ ଦ ପାର୍ଟି ଟୁ ହ୍ୟାଭ୍ ବ୍ୟାଗ୍ଡ ଏନି ଗେମ୍ ଡେଡ୍ ଅର୍ ଆଲାଇଭ୍ ତ ଜେଜେବାପା ମାତ୍ର ଜଣେ ହିଁ ଲୋକ ଥିଲେ ଯାହାର ଡିଷ୍ଟିଙ୍କସନ୍ ମାନେ ତାଙ୍କର ଖାସିୟତ ଥିଲା କ'ଣ ନା ସେ ଜଣେ ହିଁ ମେମ୍ବର ଥିଲେ ଯାହା ପାଖରେ କେହି ଗୋଟେ ଗେମ୍ ମାନେ ବି ଏଇଠି ପିଲାମାନେ ସ୍ପୋର୍ଟସ୍ ନୁହଁ ଏଇଠି ଗେମ୍ ମାନେ କ'ଣ ଶିକାର ହେଲା ଗେମ୍ ମାନେ ହେଉଛି ଶିକାର ବ୍ୟାଗ୍ଡ ମାନେ ଆଣିବା ଗେମ୍ ମାନେ ଶିକାର କେବଳ ଜେଜେବାପା ହିଁ ଏମିତି କରିପାରିଲେ ହେଲା ଡେଡ୍ ଅର୍ ଆଲାଇଭ୍ ମାନେ ମରିଥିବା ଅବସ୍ଥାରେ ଥାଉ ବା ଜିନ୍ଦା ଅବସ୍ଥାରେ ଥାଉ ଆଉ କେହି ବି ଗୋଟେ ଟାଇଗର ପାଇଲେ ନାହିଁ ତ ସେ ଜଣେ ହିଁ ଲୋକ ଥିଲେ ଯେ ସେ ଗୋଟେ ଜିନ୍ଦା ମାନେ ବାଘ ଛୁଆ ଆଣିପାରିଲେ ଓକେ ୱି ୱିଲ୍ ନାଉ ଗୋ ଟୁ ୟୁନିଟ୍ ଟୁ ଆଟ୍ ଫର୍ଷ୍ଟ ଦ ଟାଇଗର କପ୍ ହୁ ୱାଜ୍ ନେମ୍ଡ ଟିମଥି ବାଇ ଗ୍ରାଣ୍ଡ ମଦର ୱାଜ୍ ବ୍ରଟ୍ ଅପ୍ ଏଣ୍ଟାୟର୍ଲି ଅନ୍ ମିଲ୍କ ଗିଭେନ୍ ଟୁ ହିମ୍ ଇନ୍ ଏ ଫିଡିଙ୍ଗ ବୋଟଲ୍ ବାଇ ଆୱର୍ କୁକ୍ ମେହମୁଦ ଆଚ୍ଛା ଆଗରୁ ତ କ'ଣ ହେଲା ସେ ବାଘ ଛୁଆଟାର ନାଁ ଦିଆହେଲା ଟିମଥି କିଏ ଦେଲେ ଗ୍ରାଣ୍ଡ ମଦର ଦେଲେ ହେଲା ସେ ନାଁଟା ତାଙ୍କର ଜେଜେମା ଦେଲେ ଜେଜେମା ହୁଅନ୍ତୁ ବା ଆଇ ହୁଅନ୍ତୁ ସେ ଦେଲେ ଆଣ୍ଡ ୱାଜ୍ ବ୍ରଟ୍ଅପ୍ ମାନେ ତାକୁ ବଡ଼ କରିଲେ ଖାଇ ପିଇକି ବଡ଼ କଲେ କେମିତି କଲେ ଏଣ୍ଟାୟର୍ଲି ଅନ୍ ମିଲ୍କ ତାଙ୍କୁ କେବଳ କ୍ଷୀର ଦିଆଗଲା ହେଲା ଟିମଥିକୁ କେବଳ କ୍ଷୀର ଦିଆଗଲା ଇନ୍ ଏ ଫିଡିଙ୍ଗ ବୋଟଲ୍ ବାଇ ଆୱାର୍ କୁକ୍ ଗୋଟେ ଫିଡିଙ୍ଗ ବୋଟଲ୍ରେ କ୍ଷୀର ବୋଟଲ୍ରେ ତାକୁ ଖୁଆଇଲେ କିଏ ଖୁଆଇଲେ କୁକ୍ ତାଙ୍କର କୁକ୍ର ନାଁ କ'ଣ ଥିଲା ମେହମୁଦ କୁକ୍ ମାନେ ତାଙ୍କର ସେଫ୍ ଯିଏ ଖାଇବା ରୋଷେଇ କରୁଥିଲେ ସିଏ ହିଁ ବଡ଼ କଲେ ସେ ଟାଇଗରକୁ କେମିତି କ୍ଷୀର ବୋଟଲ୍ରେ କ୍ଷୀର ଦେଇକି ବଟ୍ ଦ ମିଲ୍କ ପ୍ରୁଭ୍ଡ ଟୁ ରିଚ୍ ଫର୍ ହିମ୍ ଆଣ୍ଡ ହି ୱାଜ୍ ପୁଟ୍ ଅନ୍ ଏ ଡାଏଟ୍ ଅଫ୍ ର ମଟନ୍ ଆଣ୍ଡ କଡ୍ ଲିଭର ଅଏଲ୍ ଟୁ ବି ଫଲୋଡ୍ ଲେଟର୍ ବାଇ ଏ ଟେମ୍ପ୍ଟିଂ ଡାଏଟ୍ ଅଫ୍ ପିଜିଅନ୍ସ ଆଣ୍ଡ ରାବିଟ୍ସ କିନ୍ତୁ ମିଲ୍କଟା ବହୁତ ରିଚ୍ ରିଚ୍ ମାନେ ଆଉ ସେ ଟାଇଗରକୁ ଏତେ ପସନ୍ଦ ଆସିଲା ନାହିଁ ତାଙ୍କ ପାଇଁ ବି ବହୁତ ଏକ୍ସପେନ୍ସିଭ୍ ବୋଧେ ହେଇଗଲା ତ ତାକୁ କେଉଁ ଡାଏଟ୍ରେ ରଖାହେଲା ଡାଏଟ୍ ମାନେ ତାକୁ ଖୁଆଇଲେ ର ମଟନ୍ କଡ୍ ଲିଭର ଅଏଲ୍ ତାପରେ ପିଜିଅନ୍ସ ଆଣ୍ଡ ରାବିଟ୍ସ ର ମଟନ୍ ମାନେ ବୁଝୁଛ କଞ୍ଚା ମଟନ୍ ହେଲା କଡ୍ ଲିଭର ଅଏଲ୍ ମାନେ କଡ୍ ଇଜ୍ ଦ ନେମ୍ ଅଫ୍ ଏ ଫିସ୍
ହେଲା। କଡ୍ ଇଜ୍ ଦ ନେମ୍ ଅଫ୍ ଏ ଫିସ୍, ଏକ ଗୋଟେ ମାଛର ନାଁ ହେଉଛି କଡ୍, ତାର ଲିଭର୍ର ଅଏଲ୍, ମାଛରେ ଅଏଲ୍ ଥାଏ ଜାଣିଥିବ, ଯେମିତି ଇଲିଶ ମାଛରେ ଥାଏ ସେମିତି ସେ ଅଏଲ୍। ଆଉ ତାପରେ ଟୁ ବି ଫଲୋଡ୍ ଲେଟର୍ ମାନେ ତାପରେ କ'ଣ ଦିଆହେଲା, ଟେମ୍ପ୍ଟିଙ୍ଗ୍ ଡାଏଟ୍, ଟେମ୍ପ୍ଟିଙ୍ଗ୍ ମାନେ ଆକର୍ଷିତ କରିବା ଡାଏଟ୍, ଆକର୍ଷିତ କରୁଥିବା ଡାଏଟ୍ ଦିଆହେଲା। କ'ଣ କ'ଣର, ପିଜିଏନ୍ସ, ପାରା ଆଉ ଠେକୁଆର ହେଲା। ଟିମଥି ୱାଜ୍ ପ୍ରୋଭାଇଡେଡ୍ ୱିଥ୍ ଟୁ କମ୍ପାନିଅନ୍ସ, ତାଙ୍କୁ ଦୁଇଟା ସାଙ୍ଗ ଦିଆହେଲା। କିଏ କିଏ, ନମ୍ବର ୱାନ୍ ଇଜ୍ ଟୋଟୋ ଦ ମଙ୍କି, ଫାର୍ଷ୍ଟ କମ୍ପାନିଅନ୍, କମ୍ପାନିଅନ୍ର ମାନେ ହେଉଛି ସାଙ୍ଗ ମାନେ ଫ୍ରେଣ୍ଡ ହେଲା, କମ୍ପାନିଅନ୍ ମାନେ ହେଉଛି, ଆଇ ଏମ୍ ସରି ଆଇ ଏମ୍ ନଟ୍ ଏବଲ୍ ଟୁ ରାଇଟ୍, ଗିଭ୍ ମି ଅ ସେକେଣ୍ଡ। ୟେସ୍, ସୋ ଟୁ ଫ୍ରେଣ୍ଡସ୍, ଫାର୍ଷ୍ଟ ହେଲା ଟୋଟୋ ଦ ମଙ୍କି, ଗୋଟେ ମାଙ୍କଡ଼ ତାର ନାଁ ଥିଲା ଟୋଟୋ, ହୁ ୱାଜ୍ ବୋଲ୍ଡ ଏନଫ୍ ଟୁ ପୁଲ୍ ଦ ୟଙ୍ଗ ଟାଇଗର ବାଇ ଦ ଟେଲ୍। ବୋଲ୍ଡ ଏନଫ୍, ବୋଲ୍ଡ ମାନେ ସାହସୀ ଥିଲା ହେଲା। ଗୋଟେ ମାଙ୍କଡ଼ କେବେ ଦେଖିଛ ସେ ଗୋଟେ ଟାଇଗରକୁ କି ଗୋଟେ ଲାୟନ୍କୁ ହଇରାଣ କରୁଛୁ ବୋଲି, ବଟ୍ ଟୋଟୋ ଦ ମଙ୍କି ସେ ବହୁତ ସାହସୀ ଥିଲା। ସେ ଆମ ଟିମଥିର କ'ଣ କରୁଥିଲା, ଲାଞ୍ଜ, ଏନଫ୍ ଟୁ ପୁଲ୍ ଦ ୟଙ୍ଗ ଟାଇଗର ବାଇ ଟେଲ୍, ଆମ ଟିମଥିର ସେ ଲାଞ୍ଜରୁ ତାକୁ ଧରିକି ଟାଣୁଥିଲା। ଆଉ ତାପରେ କ'ଣ କରୁଥିଲା, କ୍ଲାଇମ୍ବ ଅଫ୍ ଦ କର୍ଟେନ୍ସ। ଆଚ୍ଛା, କର୍ଟେନ୍ସ ମାନେ ହେଉଛି ତୁମ ଘର ପର୍ଦା ଯେଉଁଟା ଲଗାଉଛ, ସେ କ'ଣ କରୁଥିଲା, ହଇରାଣ କରିବା ପାଇଁ ଖେଳିବା ମୁଡ଼୍ରେ ଯାଇକି କ'ଣ କରୁଥିଲା, ଟିମଥିର ଲାଞ୍ଜ ଟାଣି ଦେଇକି ଇମିଡ଼ିଏଟ୍ଲି ଚଢ଼ି ଯାଉଥିଲା ତୁମର ପର୍ଦା ଉପରକୁ। ତ ଟିମଥି ତ ବାଘଟା, ସେ ଚଢ଼ିପାରିବ ନାହିଁ, ପୁଣି ବାଘ ଛୁଆଟା ଛୋଟଟେ। ତ ଇଫ୍ ଟିମଥି ଲଷ୍ଟ ହିଜ୍ ଟେମ୍ପର ଆଣ୍ଡ ଏ ସ୍ମଲ୍ ମଙ୍ଗରେଲ୍ ପପି ଫାଉଣ୍ଡ ଅନ୍ ଦ ରୋଡ୍ ବାଇ ଗ୍ରାଣ୍ଡଫାଦର, ତ ଫାର୍ଷ୍ଟ ଫ୍ରେଣ୍ଡ ଥିଲା ତାର ଟୋଟୋ ଦ ମଙ୍କି, ଓକେ, ଆଉ ସେକେଣ୍ଡ କିଏ ଥିଲା, ଗୋଟେ ମଙ୍ଗରେଲ୍ ପପି। ମଙ୍ଗରେଲ୍ ପପି ମାନେ ଷ୍ଟ୍ରେ ପପି, ରାସ୍ତାରେ ଯେଉଁମାନେ ବୁଲୁଥିବା କୁକୁରମାନଙ୍କ ଭିତରୁ ଗୋଟେ କୁକୁର, ଛୋଟ କୁକୁରଟା, ଫାଉଣ୍ଡ ଅନ୍ ଦି ରୋଡ୍ ବାଇ ଗ୍ରାଣ୍ଡଫାଦର ହେଲା। ତ ଏବେ ଗ୍ରାଣ୍ଡଫାଦରଙ୍କ ଘରେ କେତେଟା ପଶୁ ଅଛନ୍ତି, ତିନି ଜଣ ଅଛନ୍ତି, ଟିମଥି ଦ ଟାଇଗର, ଟୋଟୋ ଦ ମଙ୍କି ଆଣ୍ଡ ଏନ୍ ଅନ୍ନେମ୍ଡ ସ୍ମଲ୍ ମଙ୍ଗରେଲ୍ ପପି। ଅନ୍ନେମ୍ଡ ଏଥିପାଇଁ କି ଆମକୁ ସେ ପପିର ନାଁଟା ଏଠି ରିଭିଲ୍ କରାଯାଇନାହିଁ ହେଲା। ଆଚ୍ଛା, ଆଟ୍ ଫାର୍ଷ୍ଟ ଟିମଥି ଆପିୟର୍ଡ ଟୁ ବି କ୍ୱାଇଟ୍ ଅଫ୍ରେଡ୍ ଅଫ୍ ଦ ପପି ଆଣ୍ଡ ଡାର୍ଟେଡ୍ ବ୍ୟାକ୍ ୱିଥ୍ ଏ ସ୍ପ୍ରିଙ୍ଗ ଇଫ୍ ଇଟ୍ କେମ୍ ଟୁ ନିୟର। ଆଚ୍ଛା, ବାଘ ହେଇକି ବି, ବାଘ ଛୁଆଟା ହେଇକି ବି ସେ ଘରେ ରହିଛି, ସେ କିଛି ଜାଣିନି। ତ ଟିମଥି କ'ଣ କରୁଥିଲା, ଆପିୟର୍ଡ, ଆପିୟର୍ଡ ମାନେ ଦେଖାଯାଉଥିଲା, କ୍ୱାଇଟ୍ ଆଫ୍ରେଡ୍, ବହୁତ ମାନେ ଭୟ କରୁଥିଲା, ସେ କାହାକୁ ଭୟ କରୁଥିଲା, ପପିଟାକୁ। ଆଣ୍ଡ ଡାର୍ଟେଡ୍ ବ୍ୟାକ୍, ଡାର୍ଟେଡ୍ ମାନେ ଜମ୍ପଡ୍ ବ୍ୟାକ୍ ହେଲା, ଡାର୍ଟେଡ୍ ମାନେ ହେଉଛି ଜମ୍ପଡ୍ ବ୍ୟାକ୍ ୱିଥ୍ ଏ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ମାନେ ବି ଜମ୍ପ ମାନେ ଗୋଟେ ଜମ୍ପରେ ସେ ପଛକୁ ପଳାଉଥିଲା ଟିମଥି, ଇଫ୍ ଇଟ୍ କେମ୍ ଟୁ ନିୟର, ଯଦି ସେ କୁକୁର ଛୁଆଟା ପାଖେଇ ଆସୁଥିଲା ତ ଟିମଥି କ'ଣ କରୁଥିଲା, ସେ ଗୋଟେ ଡିଆଁ ମାରିକି ସେ ପଛକୁ ପଳାଉଥିଲା। ଫାଇନାଲି ହି ଆଲାଉଡ୍ ଦ ପପି ଟୁ କ୍ରଲ୍ ଅନ୍ ହିଜ୍ ବ୍ୟାକ୍ ଆଣ୍ଡ ରେଷ୍ଟ ଦେୟାର, ବଟ୍ କିଛି ଟାଇମ୍ ଗଲା ପରେ ଟିମଥି ବୁଝିଲା କି ଇଏ ବି ମୋର ସାଙ୍ଗଟେ, ତ ସେ କ'ଣ କଲା, ଆଲାଉ କଲା ସେ ପପିଟାକୁ ଟୁ କ୍ରଲ୍ ଅନ୍ ହିଜ୍ ବ୍ୟାକ୍, ମାନେ ଯେତେବେଳେ ଟିମଥି ଶୋଇଥାଏ ବା ବସିଥାଏ ତା ଉପରେ ଚଢ଼ିକି ରେଷ୍ଟ କରେ ପପି ଆସିକି, ଭାବିପାରୁଛ, ମାନେ ଟିମଥି ଶୋଇଛି, ଟାଇଗରଟା ଶୋଇଛି, ତ ସେ ଆଲାଉ କଲା ସେ ପପିକୁ ତା ପାଖକୁ ଆସିକି ତା ବ୍ୟାକ୍ ଉପରେ ଚଢ଼ିକି ସେଇଠି ରେଷ୍ଟ କରିବା ପାଇଁ। ଓକେ ଓକେ, ଲେଟ୍ସ ସି ନେକ୍ସଟ। ୱାନ୍ ଅଫ୍ ଟିମଥିସ୍ ଫେଭରେଟ୍ ଆମ୍ୟୁଜ୍ମେଣ୍ଟସ୍ ୱାଜ୍ ଟୁ ଷ୍ଟକ୍ ଏନି ୱାନ୍ ହୁ ସୁଡ୍ ପ୍ଲେ ୱିଥ୍ ହେମ୍। ଆଚ୍ଛା, ଟିମଥିର କେତେଟା ହ୍ୟାବିଟ୍ସ ଥିଲା, ସେ ଟାଇଗର ହେଲେ କ'ଣ ହେଲା, ସେ ତାର ହ୍ୟାବିଟ୍ସ ବି ଗୋଟେ ବଡ଼ ବିଲେଇ ଭଳିଆ ଅଛି ହେଲା। ତାର ଫେଭରେଟ୍ ଆମ୍ୟୁଜ୍ମେଣ୍ଟ, ଆମ୍ୟୁଜ୍ମେଣ୍ଟ ହେଉଛି ହବି ହେଲା, ହବି ବା ଇଣ୍ଟରେଷ୍ଟ କ'ଣ ଥିଲା, ଟୁ ଷ୍ଟକ୍ ଏନି ୱାନ୍, ଷ୍ଟକ୍ ମାନେ ପିଛା କରିବା ହେଲା, ପିଛା କରିବା, ହୁ ସୁଡ୍ ପ୍ଲେ ୱିଥ୍ ହିମ୍, ସେ ସବୁବେଳେ ଛକିକି ରହୁଥିଲା,
ଅନେଇକି ରହୁଥିଲା କିଏ ଆସିବ ତା ସହିତ ଖେଳିବ ସେ ତାକୁ ଷ୍ଟକ୍ କରିବ ଓକେ ଆଣ୍ଡ ସୋ ୱେନ୍ ଆଇ କେମ୍ ଟୁ ଲିଭ୍ ୱିଥ୍ ଗ୍ରାଣ୍ଡଫାଦର ଆଇ ବିକେମ୍ ୱାନ୍ ଅଫ୍ ଦ ଟାଇଗର୍ସ ଫେଭରେଟ୍ସ ତ ଦେଖ ଯେଉଁ ଅଥର ଅଛନ୍ତି ସିଏ ଯେତେବେଳେ ତାଙ୍କ ଗ୍ରାଣ୍ଡଫାଦର ମାନେ ଜେଜେଙ୍କ ଘରକୁ ଗଲେ ବୁଲିବା ପାଇଁ ଟାଇଗର ବାଘ ଛୁଆର ସେ ଫେଭରେଟ୍ ହେଇଗଲେ ହେଲା ୱିଥ୍ ଏ କ୍ରାଫ୍ଟି ଲୁକ୍ ଇନ୍ ହିଜ୍ ଗ୍ଲିଟରିଂ ଆଇଜ୍ ଦେଖ କ୍ରାଫ୍ଟି ଲୁକ୍ ମାନେ ଗୋଟେ ଇଣ୍ଟରେଷ୍ଟ ସହିତ କ୍ରାଫ୍ଟି ହଁ ଯେମିତି ବିଲେଇ ମାନେ ଯେତେବେଳେ ଖେଳନ୍ତି ଯେମିତି ତାଙ୍କ ଆଖି ସବୁ ଚମକୁଥାଏ ସେମିତି କ୍ରାଫ୍ଟି ଲୁକ୍ ସହିତ ଇନ୍ ହିଜ୍ ଗ୍ଲିଟରିଂ ଆଇଜ୍ ଆଖି ଚମକୁଛି ହେଲା ବାଘଟା ଆଉ କ'ଣ ସେ ଗୋଟେ ବଡ଼ ବିଲେଇଟା ତ ତା ଆଖି ବି ପୁରା ଚମକୁଛି ଆଣ୍ଡ ହିଜ୍ ବଡି କ୍ରାଉଚିଂ ମାନେ ଆଣ୍ଠେଇବା ପୋଜିସନରେ କ୍ରାଉଚ୍ ହେବା ପୋଜିସନରେ ଯେମିତି ବିଲେଇଟା ଡେଇଁବା ପୂର୍ବରୁ ଯେମିତି କ୍ରାଉଚ୍ କରେ ତମେ ଦେଖିଥିବ ସେ କେମିତି ବସିଯାଏ ଡେଇଁବା ପୂର୍ବରୁ କିଛି ଧରିବା ପୂର୍ବରୁ ତ ସେମିତି କ୍ରାଉଚ୍ କରିକି ହି ୱୁଡ୍ କ୍ରିପ୍ କ୍ଲୋଜର୍ ଆଣ୍ଡ କ୍ଲୋଜର୍ ଟୁ ମି ସେ ଧୀରେ ଧୀରେ ଆଣ୍ଠେଇକି ଧୀରେ ଧୀରେ ପାଖେଇ ଆସିବ ଆଣ୍ଡ ସଡେନ୍ଲି ମେକ୍ସ ଅ ଡ୍ୟାସ୍ ଫର୍ ମାଇ ଫିଟ୍ ଆଉ ସଡେନ୍ଲି ହଠାତ୍ ସେ କ'ଣ କରିବ ଡ୍ୟାସ୍ କରିବ ଦୌଡ଼ିବ କାହିଁ କ'ଣ ପାଇଁ ମୋ ଫିଟ୍ ପାଇଁ ମୋ ପାଦ ପାଇଁ ରୋଲିଂ ଓଭର୍ ଅନ୍ ହିଜ୍ ବ୍ୟାକ୍ ଆଣ୍ଡ କିକିଂ ୱିଥ୍ ଦି ଲାଇଟ୍ କ'ଣ କରିବ ତାପରେ ଗଡ଼ିବ ମାନେ ସେଇ ଫ୍ଲୋର୍ରେ ସେ ଗଡ଼ିବ ଆଣ୍ଡ କିକିଂ ୱିଥ୍ ଡି ଲାଇଟ୍ ଆଉ ଏମିତି କିକ୍ କରିବ ବହୁତ ଖୁସିରେ ଆଣ୍ଡ ପ୍ରିଟେଣ୍ଡିଂ ଟୁ ବାଇଟ୍ ମାଇ ଆଙ୍କଲ୍ସ ଆଉ ପ୍ରିଟେଣ୍ଡ କରିବ ଦେଖେଇବ ଯେମିତି ସେ ମୋ ପାଦକୁ ଆଙ୍କଲ୍ସ ମାନେ ମୋ ପାଦକୁ କାମୁଡ଼ୁଛି ବଟ୍ ସେ ଆକ୍ଚୁଆଲି କାମୁଡ଼ୁ ନାହିଁ ଏଇଟା ତୁମ ଘରେ ଯଦି ବିଲେଇ ଥିବ ତୁମେ ମାର୍କ କରିବ ବିଲେଇ ମାନେ ଯେତେବେଳେ ଖେଳିବାକୁ ଚେଷ୍ଟା କରନ୍ତି କି ଖେଳିବା ମୁଡ଼୍ରେ ଥାନ୍ତି ସେମାନେ ବି ଏମିତି କରନ୍ତି ସେମାନେ ଫାର୍ଷ୍ଟ ଚୁପକିନା ବସିଯିବେ ଟିକେ ଆଣ୍ଠେଇବେ ପଛକୁ ଯିବେ ପୁଣି ଗୋଟେ ଡେଇଁବେ ଜୋରସେ ଦୌଡ଼ିକି ଆସିବେ ତାପରେ ତୁମ ଗୋଡ଼ଟା ଧରିଦେଇକି ଏମିତି ଗଡ଼ିବେ ପୁରା ଫ୍ଲୋର୍ ସାରାରେ ଗଡ଼ିବେ ତ ତୁମେ ଯଦି ଏଇଟା ନୋଟିସ୍ କରିଥିବ ତୁମେ ବୁଝିପାରିବ ଟିମଥି କେଉଁ ଆକ୍ସନ୍ରେ ଖେଳୁଥିବ ହେଲା ଓକେ କମ୍ ବ୍ୟାକ୍ ହି ୱାଜ୍ ବାଇ ଦିସ୍ ଟାଇମ୍ ଦ ସାଇଜ୍ ଅଫ୍ ଏ ଫୁଲ୍ ଗ୍ରୋନ୍ ରେଟ୍ରିଭର୍ ଆଣ୍ଡ ୱେନ୍ ଆଇ ଟୁକ୍ ହିମ୍ ଆଉଟ୍ ଫର୍ ୱକ୍ସ ପିପଲ୍ ଅନ୍ ଦି ରୋଡ୍ ୱୁଡ୍ ଗିଭ୍ ଅସ୍ ଏ ୱାଇଡ୍ ବର୍ଥ ତ ବାଇ ଦିସ୍ ଟାଇମ୍ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି ଜେଜେଙ୍କ ଘରକୁ ବୁଲିବା ପାଇଁ ଯାଇଥିଲି ଆମ ଟିମଥିର ସାଇଜ୍ କେତେ ହେଇଯାଇଥିଲା ଫୁଲ୍ ଗ୍ରୋନ୍ ରେଟ୍ରିଭର୍ ଭଳିଆ ରେଟ୍ରିଭର୍ ଇଜ୍ ଏ ବ୍ରିଡ୍ ଅଫ୍ ଡଗ୍ କାହାରି ନା କାହାରି ଘରେ ଥିବ ଗୋଲ୍ଡେନ୍ ରେଟ୍ରିଭର୍ ଇଜ୍ ଏ ବ୍ରିଡ୍ ଅଫ୍ ଡଗ୍ ତ ଗୋଟେ ବଡ଼ ଫୁଲି ଗ୍ରୋନ୍ ଗୋଲ୍ଡେନ୍ ରେଟ୍ରିଭର୍ର ସାଇଜ୍ ଯେତିକି ଥାଏ ଟିମଥିର ସାଇଜ୍ ବି ସେତିକି ହେଇସାରିଥିଲା ମାନେ ସେ ବଡ଼ ହେଇଯାଇଥିଲା ହେଲା ଆଉ ମୁଁ ତାକୁ ବି ୱକ୍ ପାଇଁ ନେଇକି ଯାଉଥିଲି ୱେନ୍ ଆଇ ଟୁକ୍ ହିମ୍ ଆଉଟ୍ ଫର୍ ୱକ୍ସ ଆରେ ସେ ଟାଇଗର୍ ହେଲେ କ'ଣ ହେଲା ସେ ଟିକେ ତ ମାନେ ଚଲାଫେରା କରିବ ନା ତ ତାକୁ ନେଇକି ଯେତେବେଳେ ମୁଁ ଯାଉଥିଲି ରାସ୍ତା କ'ଣ ହେଉଥିଲା ପିପଲ୍ ଅନ୍ ଦି ରୋଡ୍ ୱୁଡ୍ ଗିଭ୍ ଅସ୍ ଏ ବିଗ୍ ୱାଇଡ୍ ବର୍ଥ ୱାଇଡ୍ ମାନେ ହେଉଛି ବିଗ୍ ହଁ ଆଉ ବର୍ଥ ମାନେ ମୁଁ ତୁମକୁ କହୁଛି ତୁମେ ଯେମିତି ଟ୍ରେନ୍ରେ ଯାଉଛ ତୁମର ବର୍ଥ ଥାଏ ଯେଉଁ ସିଟ୍ରେ ବସୁଛ ସେଇଟାକୁ ବର୍ଥ କୁହନ୍ତି BERTH ମାର୍କ ଦ ସ୍ପେଲିଂ BERTH ବର୍ଥ ମାନେ ତୁମେ ଯେଉଁଟା ବସିକି ଯାଉଛ ସିଟ୍ଟା ତାକୁ ବର୍ଥ କୁହନ୍ତି ସୋ ଯେମିତି ତୁମକୁ ଟ୍ରେନ୍ରେ ବର୍ଥ ମାନେ ସ୍ପେସ୍ ଦିଆଯାଉଛି ବସିବାକୁ ତ ସେମିତି ରାସ୍ତାରେ ଯେତେବେଳେ ମୁଁ ଟାଇଗର୍କୁ ନେଇକି ଯାଉଛି ତ ଲୋକମାନେ ମୋତେ ଏତେ ବଡ଼ ବର୍ଥ ମାନେ ସ୍ପେସ୍ ଦେଇକି ଯାଉଛନ୍ତି ୱାଇଡ୍ ବର୍ଥ ମାନେ ବହୁତ ଗ୍ୟାପ୍ରେ ଯାଉଛନ୍ତି କ'ଣ ପାଇଁ ଏମିତି କରୁଛନ୍ତି ସିମ୍ପଲ୍ କଥା ତୁମେ ୱକ୍ରେ କୁକୁରକୁ ବୁଲେଇବାକୁ ନେଇକି ଯିବ ହଉ ଠିକ୍ ଅଛି ବିଲେଇକୁ ବି ନେଇକି ଯାଇପାର କେତେବେଳେ ଦେଖିଛ କାହାକୁ ବାଘକୁ ଛୁଆକୁ ନେଇକି ଯିବା ବେଳେ ତ ସେମିତି ଲୋକମାନେ ବି ଡରି ଯାଉଥିଲେ ଦେଖିକି ତ ସେମାନେ ଭାବୁଥିବେ କି କେତେବେଳେ ଆଟାକ୍ କରିବ ତ ସେଥିପାଇଁ ସେମାନେ ଗୋଟେ ବଡ଼ ଗ୍ୟାପ୍ ଦେଇକି ୱାଇଡ୍ ବର୍ଥ ମାନେ ବିଗ୍ ଗ୍ୟାପ୍ ହେଲା ଲେଖିଦେଉଛି ଏଇଠି ଗୋଟେ ବଡ଼ ଗ୍ୟାପ୍ଟା ଛାଡ଼ିକି ସେମାନେ ଯାଉଥିଲେ ରାସ୍ତାରେ ୱେନ୍ ହି ପୁଲ୍ଡ ହାର୍ଡ ଅନ୍ ହିଜ୍ ଚେନ୍ ଆଇ ହ୍ୟାଡ୍ ଡିଫିକଲ୍ଟି ଇନ୍ କିପିଂ ଅପ୍ ୱିଥ୍ ହିମ୍ ଆଉ ଯେତେବେଳେ ସେ ବହୁତ ଜୋର୍ସେ ଚେନ୍ରେ ଟାଣୁଥିଲା ମୁଁ ତାକୁ ଧରିପାରୁନଥିଲି ଡିଫିକଲ୍ଟି ଇନ୍ କିପିଂ ଅପ୍ ୱିଥ୍ ହିମ୍ ମାନେ ମୋତେ ଡିଫିକଲ୍ଟ ହେଉଥିଲା ତା ସହିତ ଚାଲିବାକୁ ତାକୁ ଟାଣି ଆଣିକି କି ତା ସାଙ୍ଗରେ ସାଙ୍ଗରେ ଯିବା ପାଇଁ କାହିଁକି ନା ଅଭିୟସ୍ଲି ତା'ର ପାୱାର ଗୋଟେ ଫୁଲ୍ଲି ଗ୍ରୋନ୍ ଗୋଲ୍ଡେନ୍ ରେଟ୍ରିଭର୍ ଠାରୁ ବି ଅଧିକା ହେଇଥିବ ଯେହେତୁ ସେ ଗୋଟେ ବାଘ ଆଚ୍ଛା ହିଜ୍ ଫେଭରେଟ୍ ପ୍ଲେସ୍ ଇନ୍ ଦି ହାଉସ୍ ୱାଜ୍ ଦ ଡ୍ରଇଂ ରୁମ୍ ଆଣ୍ଡ ହି ୱୁଡ୍ ମେକ୍ ହିମ୍ସେଲ୍ଫ କମ୍ଫର୍ଟେବଲ୍ ଅନ୍ ଦ ଲଙ୍ଗ୍ ସୋଫା ରିକ୍ଲାଇନିଂ ଦେୟାର୍ ଆଚ୍ଛା ତା'ର ବି ସବୁ ସଉକ୍ ଅଛି ତ
ତାର ଫେଭରେଟ୍ କ'ଣ ଅଛି, ଫେଭରେଟ୍ ପ୍ଲେସ୍ ଘରେ, ସେ କେବଳ ଡ୍ରଇଂ ରୁମ୍ରେ ଲିଭିଂ ରୁମ୍ରେ ବସିବ ଯାଇକି କେଉଁଠି ନା, ହି ୱୁଡ୍ ମେକ୍ ହିମ୍ସେଲ୍ଫ କମ୍ଫର୍ଟେବଲ୍, ସେ ପୁରା ଆରାମରେ ବସିବ ଯାଇକି କେଉଁଠି, ଗୋଟେ ଲଙ୍ଗ୍ ସୋଫାଟା ପଡ଼ିଛି ସେ ତା ଉପରେ ହିଁ ଯାଇକି ଶୋଇବ, ରିକ୍ଲାଇନିଂ ଦେୟାର ମାନେ ଶୋଇବା, ଗଡ଼ିବା, ହେଲା, ଲମ୍ବା ହେଇକି ଗଡ଼ିବା, ଯେମିତି ବିଲେଇମାନେ ଲମ୍ବା ହେଇକି ବସନ୍ତି କି ଶୁଅନ୍ତି ସେମିତି ଟାୟାର୍ଟା ବି ରିକ୍ଲାଇନ୍ କଲା ମାନେ ଲମ୍ବା ହେଇକି ପଡ଼ିଲା ୱିଥ୍ ଗ୍ରେଟ୍ ଡିଗ୍ନିଟି। ଓ ଭାଇ, ସେ ପୁରା ଗ୍ରେଟ୍ ମାନେ ବଡ଼ ଡିଗ୍ନିଟି ଦେଖେଇକି ପୁରା ସାନ୍ ସହିତ ସେ ସେଇଠି ରିକ୍ଲାଇନ୍ କରିବ, ଆଣ୍ଡ ସ୍ନାର୍ଲିଂ ଏଟ୍ ଏନି ବଡ଼ି ହୁ ଟ୍ରାଏଡ୍ ଟୁ ଗେଟ୍ ହିମ୍ ଅଫ୍। ସି, ସେ ଭାରି ବଦମାସ ଥିଲା, ସେ କ'ଣ କରିବ, ସ୍ନାର୍ଲ ମାନେ ମାନେ ଯେମିତି ଆମେ ହିନ୍ଦୀରେ କହୁଛୁ ଗୁର୍ରାନା, ଯେମିତି କୁକୁରଟା ଭୋକେ, ବିଲେଇଟା ବି ଯେତେବେଳେ ରାଗିଥିବ ସେ ଏମିତି ଘୁରେଇବ, ସେମିତି ଏ ବି ଜୋର୍ସେ ରୋର୍ କରିକି ସ୍ନାର୍ଲ କରିବ ଆଟ୍ ଏନି ବଡ଼ି ହୁ ଟ୍ରାଏ ଟୁ ଗେଟ୍ ହିମ୍ ଅଫ୍। ଯିଏ ବି ଚାହିଁବ ଗେଟ୍ ହିମ୍ ଅଫ୍ ମାନେ, ଗେଟ୍ ହିମ୍ ଅଫ୍ ମାନେ ତାକୁ ଓହ୍ଲେଇବାକୁ ଯିଏ ଚେଷ୍ଟା କରିବ ତାକୁ ସେ ଜୋର୍ସେ ଘୁରେଇକି ଡରେଇବ, ହେଲା। ଆଚ୍ଛା, ଟିମଥି ହ୍ୟାଡ୍ କ୍ଲିନ୍ ହ୍ୟାବିଟ୍ସ ଆଣ୍ଡ ୱୁଡ୍ ସ୍କ୍ରବ୍ ହିଜ୍ ଫେସ୍ ୱିଥ୍ ହିଜ୍ ପଜ୍ ଏକ୍ଜାକ୍ଟଲି ଲାଇକ୍ ଅ କ୍ୟାଟ୍। ଆଚ୍ଛା ପିଲାମାନେ, ଏବେ ଯାଏ ଆମେ ଯେତିକି ବି ପଢ଼ିଲୁ, ଟିମଥିଟା କିଛି ବି ଅଲଗା ଲାଗିଲା କି ଗୋଟେ କ୍ୟାଟ୍ସରୁ? ଯେମିତି ଗୋଟେ ବିଲେଇ ଛୁଆ ବିହେଭ୍ କରେ, ଟିମଥି ଏକ୍ଜାକ୍ଟଲି ସେମ୍ ବିହେଭ୍ କରୁଛି, ଯେହେତୁ ସେ କିଛି ବି ଜାଣିନି ଗୋଟେ ବାଘ ବିଷୟରେ। ସେ କ'ଣ କରୁଛି, ତା'ର ବହୁତ କ୍ଲିନ୍ ହ୍ୟାବିଟ୍ସ ଅଛି, ସେ ନିଜକୁ ବହୁତ ସଫା ରଖେ। କେମିତି ରଖେ ନା, ହି ୱୁଡ୍ ସ୍କ୍ରବ୍ ହିଜ୍ ଫେସ୍, ତା'ର ଫେସ୍କୁ ପୁରା ସ୍କ୍ରବ୍ କରିବ, ତା ପଜ୍ ନେଇକି, ପଜ୍ ନେଇକି ସେ ପୁରା ଫେସ୍କୁ ତା ବଡ଼ିକୁ ସେ ସ୍କ୍ରବ୍ କରିବ, ଯେମିତି ଗୋଟେ ବିଲେଇ କରେ। ମୁଁ ଆଉ ଥରେ କହିଦେଉଛି, ଯାହା ଘରେ ବିଲେଇ ଥିବ ସେ ଭଲସେ ଜାଣିପାରିବ ସେ ଟିମଥି କେମିତି ବିହେଭ୍ କରୁଥିବ, ହେଲା। ହି ସ୍ଲେପ୍ଟ ଏଟ୍ ନାଇଟ୍ ଇନ୍ ଦ କୁକ୍ସ କ୍ୱାର୍ଟର୍ସ ଆଣ୍ଡ ୱାଜ୍ ଅଲୱେଜ୍ ଡିଲାଇଟେଡ୍ ଏଟ୍ ବିଙ୍ଗ୍ ଲେଟ୍ ଆଉଟ୍ ବାଇ ହିମ୍ ଇନ୍ ଦ ମର୍ଣ୍ଣିଂ। ସେ ସବୁବେଳେ ରାତିରେ କାହା ପାଖରେ ଶୋଉଥିଲା, କ୍ୱାର୍ଟର୍ସ ମାନେ ରୁମ୍ସ, ହେଲା, କ୍ୱାର୍ଟର୍ ମାନେ ହେଉଛି ରୁମ୍ସ। କାହା ରୁମ୍ରେ ଶୋଉଥିଲା, କୁକ୍ର, ହେଲା, ସେଫ୍ର, ଯିଏ ସେଫ୍ ଥିଲେ ତାଙ୍କ ଘରେ, ତାଙ୍କ ରୁମ୍ରେ ସେ ରାତିରେ ଶୋଉଥିଲା। ଆଣ୍ଡ ଡେଲି ଖୁସି ହେଉଥିଲା, ଡିଲାଇଟେଡ୍ ମାନେ ଆନନ୍ଦ, ତାକୁ ଆନନ୍ଦ ଫିଲ୍ ହେଉଥିଲା କେତେବେଳେ, ଯେତେବେଳେ ତାକୁ ବାହାରକୁ ଛାଡ଼ୁଥିଲେ, ଲେଟ୍ ଆଉଟ୍ ମାନେ ଛାଡ଼ୁଥିଲେ ମର୍ଣ୍ଣିଂରେ। ମର୍ଣ୍ଣିଂରେ କ'ଣ ପାଇଁ ଛାଡ଼ୁଥିଲେ ପିଲାମାନେ, ମନେ ପକାଅ, ସେ ୱକ୍ରେ ଯାଏ, ଟିମଥି ଲାଇକ୍ସ ୱକିଂ ଅନ୍ ଦ ରୋଡ୍, ତ ତାଙ୍କୁ ୱକ୍ରେ ନେଇକି ଯିବା ବେଳେ ସେ ବହୁତ ଖୁସି ହେଉଥିଲା, ହେଲା। ୱାନ୍ ଅଫ୍ ଦିଜ୍ ଡେଜ୍, ଡିକ୍ଲାର୍ଡ ଗ୍ରାଣ୍ଡଫାଦର ଇନ୍ ହର୍ ପ୍ରଫିଟିକ୍ ମ୍ୟାନର। ଓହୋ ହୋ ହୋ, ଆଚ୍ଛା, ଦେର୍ ଇଜ୍ ଅ ମିଷ୍ଟେକ୍, ପିଲାମାନେ ଠିକ୍ କରିନିଅ ନିଜ ବହିରେ, ଗ୍ରାଣ୍ଡଫାଦରଟା ହେଉଛି ମେଲ୍, ମେଲ୍ ସହିତ କେମିତି ତମେ ହିଜ୍ ଲେଖିବ ନା ହର୍ ଲେଖିବ, ହିଜ୍ ଲେଖିବ, ତ ଏଇଠି ହର୍ ଲେଖା ହେଇଛି, ଡିକ୍ଲାର୍ଡ ଗ୍ରାଣ୍ଡଫାଦର ଇନ୍ ହିଜ୍ ପ୍ରଫିଟିକ୍ ମ୍ୟାନର, ହେଲା। ଆଚ୍ଛା, ତ ଗ୍ରାଣ୍ଡଫାଦର ଗୋଟେ ସେଣ୍ଟେନ୍ସଟା କହିଲେ, ସେ ସେଣ୍ଟେନ୍ସଟା ସ୍ପ୍ଲିଟ୍ ହେଇକି ଅଛି, ଦେଖ, ଏପଟେ ଏପୋଷ୍ଟ୍ରଫି ଭିତରେ ଅଛି, ପୁଣି ମ୍ୟାନର ପରେ ପୁଣି ଏପୋଷ୍ଟ୍ରଫିରେ ଅଛି, ଆମେ ପଢ଼ିବା। ୱାନ୍ ଅଫ୍ ଦିସ୍ ଡେଜ୍, ଏଇ କିଛି ଦିନରେ ଦେଖିବ, ୱି ଆର୍ ଗୋଇଙ୍ଗ୍ ଟୁ ଫାଇଣ୍ଡ ଟିମଥି ସିଟିଂ ଅନ୍ ମେହମୁଦ୍ସ ବେଡ୍ ଆଣ୍ଡ ନୋ ସାଇନ୍ ଅଫ୍ ଦ କୁକ୍ ଏକ୍ସେପ୍ଟ ହିଜ୍ କ୍ଲଥ୍ସ ଆଣ୍ଡ ସୁଜ୍। ସୋ ଗୋଟେ ଦିନ ତମେ ଦେଖିବ, ଆମେ ଦେଖିବାକୁ କ'ଣ ପାଇବୁ ନା, ଟିମଥି ବସିଛି ମେହମୁଦ୍ର ବେଡ୍ ଉପରେ ବସିଛି, ବଟ୍ କୁକ୍ର କେଉଁ ସାଇନ୍ ହିଁ ନାହିଁ, ମାନେ କୁକ୍ ସେଇଠି ନାହିଁ, ଆଉ କ'ଣ ଅଛି, କେବଳ ତା'ର ଜୋତା ଆଉ ଲୁଗା। ତା ମାନେ କ'ଣ ହେଲା, ଦେଖିବ ଦିନେ ଏଇ ଯେଉଁ ଶୋଉଛି ଯାଇକି କୁକ୍ର କ୍ୱାର୍ଟର୍ରେ ଏତେ ଖୁସିରେ, ସେ ବଡ଼ ହେଲା ପରେ ଦିନେ ଦେଖିବ ମେହମୁଦ୍ ଆଉ ନଥିବ, ମେହମୁଦ୍କୁ ସେ ଖାଇସାରିଥିବ, ହେଲା, ଆଉ ଖାଲି କ'ଣ ମିଳିବ, ଆମକୁ ମିଳିବ କେବଳ ତା'ର ଜୋତା ଆଉ ଲୁଗା, ହେଲା। ଆଚ୍ଛା, ଦିସ୍ ୱାଜ୍ ଅ ଜୋକ୍, ଡିକ୍ଲାର୍ଡ ଗ୍ରାଣ୍ଡଫାଦର ଇନ୍ ହିଜ୍ ପ୍ରଫେଟିକ୍ ମ୍ୟାନର। ପ୍ରଫେଟିକ୍ର ମାନେ ହେଉଛି ଭବିଷ୍ୟବାଣୀ କରିବା, ପ୍ରଫେଟିକ୍ ମ୍ୟାନରର ମିନିଂ ହେଉଛି ଭବିଷ୍ୟବାଣୀ କରିବା, ଲେଖିନିଅ ପିଲାମାନେ ଭବିଷ୍ୟବାଣୀ। ସୋ ଗ୍ରାଣ୍ଡଫାଦର ୱୁଡ୍ ଡିକ୍ଲେୟାର ମାନେ ସେ ମଜାକରେ, ଡିକ୍ଲେୟାର ମାନେ କହିବା, ବଟ୍ ଏଇଠି ସେ ମଜାକରେ କହିବେ କି ଯେହେତୁ ସେ ମେହମୁଦ୍ର ରୁମ୍ରେ ଶୋଉଛି, ଦେଖିବ ଦିନେ ଆମେ ମେହମୁଦ୍କୁ ପାଇବାନି, କେବଳ ତା'ର ଜୋତା ଆଉ ଲୁଗା ମିଳିବ, ଆଉ ବେଡ୍ରେ ବସିଥିବ ଆମ ଟିମଥି। ଆଚ୍ଛା, ଅଫକୋର୍ସ ଇଟ୍ ନେଭର୍ କେମ୍ ଟୁ ଦ୍ୟାଟ୍, ଆରେ ଅଫକୋର୍ସ, ଏଇଟା ଗୋଟେ ମଜାକ ଥିଲା, ଇଟ୍ ନେଭର୍ କେମ୍ ଟୁ ଦ୍ୟାଟ୍ ମାନେ ଏମିତି ଘଟଣା କେବେ ଘଟିଲା ନାହିଁ, ଇଟ୍ ନେଭର୍ କେମ୍ ଟୁ ଦ୍ୟାଟ୍, ଏମିତି କେବେ ହେଲା ନାହିଁ। ବଟ୍ ୱେନ୍
Timothy was about 6 months old, a change came over him. किंतु टिमथीर जेमिति 6 मास होई गला हटात गोटे चेंज ता उपरे देखिबा को मिलिला. He grew steadily less friendly. Steadily माने बहुत स्पीड रे, बहुत शीघ्र शीघ्र कौन हैला चेंज देखिया को मिलिला. से आउ जति की फ्रेंडली थिला, बिलई भड़िया खेलु थिला, बुलु थिला, हाँ वॉक रे जाउ थिला, से गुड़ा से देखेबा बंद कर देला. से टिके एग्रेसिव हे गला. से जहाँ भी है जो से गोटे बड़ बिलईटा, ही इज अ बिग कैट. बिग कैट माने जहाँ हेले भी गोटे वाइल्ड नेचर, तार वाइल्ड प्रकृतिटा से केबे छाड़ी पारिबो नाही. सो विथ टाइम विथ एज तार से प्रकृतिटा बाहरीबा स्टार्ट हैला. लेट्स सी व्हाट ही डज. देखिबा से कौन करूचे. व्हेन आउट फॉर ए वॉक विथ मी ही वुड ट्राई टू स्टील अवे टू स्टॉक ए कैट और समवन्स पेट पेकिनीज. देखो से कौन करिबो. मो सहित जदि वॉक रे बाहर को जाउची एबे से ट्राई करिवो. ही वुड ट्राई, से ट्राई करिवो टू स्टील अवे. स्टील अवे माने टिके टाइम काढ़ी के खसिया पई, से खसिया को चेष्टा करिवो. स्टील अवे माने खसिबा. कौन भाई खसिबो. टू स्टॉक ए कैट, रास्ता रे जाउथिबो कोटे बिलेई थिबो कि आउ कौन थिबो, से खसी की जाई कि ताको धरिबा को चेष्टा करिवो. और समवन्स पेट पेकिनेस. पेकिनेस टा इज आल्सो अ ब्रीड ऑफ डॉग. जेमिति मु कहिली गोल्डन रिट्रीवर इज अ ब्रीड ऑफ डॉग, पेकिनीज इज आल्सो अ ब्रीड ऑफ डॉग. तो से चेष्टा कौन करिवो, गोटे बिलई बा गोटे कुकुर जहा भी थिबो रास्ता रे ताको धरिबा को चेष्टा करिवो. सम टाइम्स एट नाइट वी वुड हियर फ्रेंजीड क्रैकलिंग फ्रॉम द पोल्ट्री हाउस एंड इन द मॉर्निंग देयर वुड बी फेदर्स लाइंग ऑल ओवर द वरांडा. तो केते बड़े कौन हो, राति रे आमे कौन सुनिबा. वी वुड हियर कौन सुनिबा, फ्रेंजीड कैटलिंग माने होची क्रोधित हैला, एंग्री. फ्रेंजीड माने होची क्रोधित बा एंग्री. कैटलिंग इज द साउंड ऑफ ए हेन. कैटलिंग मीन्स कुकुड़ार साउंड हैला, पूरा फ्रेंजीड कैटलिंग जोरदार. राति अधारे हठात साउंड हम बहुत जोर जोर से कुकुड़ा माने बोबौंती. फ्रॉम द पोल्ट्री हाउस. पोल्ट्री हाउस माने जोठी कुकुड़ा मान को रखती तांको घर को कुहा जाए पोल्ट्री हाउस. एंड इन द मॉर्निंग देयर वुड बी फेदर्स लाइंग ऑल ओवर द वरांडा. देखो आउ सकाळे कौन होउची, से कुकुड़ा मानकर जो फेदर्स अछि पंख गुड़ा पूरा वरांडा रे छिनछित्तर हेकी पड़ीची हैला. टिमथी हैड टू बी चेन्ड अप मोर ऑफन. एबे कौन है बा स्टार्ट हैला, पिला माने टिमथी को चेन रे बांधा बांधिबे माने स्टार्ट कले बांधिबा को पड़िला. एंड फाइनली व्हेन ही बिगन टू टॉक. अच्छा आउ गोटे मिस्टेक अछि पिला माने, एठी टॉक होबनी एटा स्टॉक होबो. वेट लेट मी टेल यू ए वर्डटा होबो. ओके दिस इज नॉट टॉक, दिस इज टॉक. सो फाइनली कौन हैला, जत्ते बेड़े से महमूद को स्टॉक माने महमूद रो पीछा करिया को स्टार्ट कला अबाउट दी हाउस, पूरा घरे तारो पीछा करिया स्टार्ट कला विथ व्हाट लुक लाइक विलेनस इंटेंट. आउ जहा देखा गला केमिति देखा गला को पर बढ़िया विलेन बढ़िया इंटेंट. इंटेंट माने इंटेंशंस हैला, तार इच्छा देखा गला गोटे विलेन भड़िया. विलेन अच्छा गोटे माने हिंदी रे में कहूँ जहाँ जंगली जानवर. जंगली जानवर का अगर आप विलेन जैसा फीचर्स देखोगे आपको क्या समझ में आएगा, क्या करना चाहता है वो, अरे खाना चाहता है. ओके से महमूद को जितने बड़े स्टॉक करिया को लगिला घर भितरे जना पड़ा तार विलेनस इंटेंट्स माने से खाइबा को से ऑब्वियसली से गोटे शिकार कर, से गोटे शिकारी तो से जड़े शिकारी तो से शिकार करिवो. से बे शिकार करिया को भाबिया को बसिला. तो ग्रैंडफादर डिसाइडेड इट वाज टाइम टू ट्रांसफर हिम टू ए जू. तो ग्रैंडफादर कहले कि याकु यारो एक्चुअल जागा को पठेबा टाइम हे गलाणी. से बहुत बड़ हे गलाणी, से बदमाशी करूची आ से बदमाशी करूनी, एबे से तारो एक्चुअली प्रकृतिटा देखौची से एबे. तो एबे आ रखियो बनिया को घरे कौन करिया को पड़िवो ताकू डिसाइडेड इट वाज टाइम. एबे टाइम हो जाइछि, समय आसी जाइछि ट्रांसफर हिम टू जू. ताकु जू पठेबा को जू माने चिड़ियाखाना हैला. द नियरेस्ट जू वाज एट लखनऊ.
200 miles away. ତ ଆମ ଘରଠାରୁ ସବୁଠୁ ପାଖରେ ଯେଉଁଟା ଥିଲା ସେଇଟା ଲକ୍ଷ୍ନୌରେ ଅବସ୍ଥିତ ଅଛି, କେତେ ମାଇଲ, 200 miles ଦୂରରେ. ରିଜର୍ଭିଙ୍ଗ ଏ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ଫର୍ ହିମସେଲ୍ଫ ଆଣ୍ଡ ଟିମଥି, ନୋ ୱାନ୍ ୱୁଡ୍ ସେୟାର୍ ଏ କମ୍ପାର୍ଟମେଣ୍ଟ ୱିଥ୍ ଦେମ୍. ତ ସେ କହୁଛନ୍ତି କି ଆମେ ଗ୍ରାଣ୍ଡଫାଦର ଗୋଟେ ରିଜର୍ଭ କଲେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ, ହେଲା, ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ରିଜର୍ଭ କଲେ ଖାଲି ତାଙ୍କର ଟିମଥି ପାଇଁ. ଏମିତିରେ ବି ସେ ଯେ ଦୁଇଟା ହାଇଫେନ୍ ଭିତରେ ଲେଖା ହେଇଛି ଆମେ ଜାଣିବାକୁ ପାଉଛୁ କି ଏମିତିରେ ବି ତ ନୋ ୱାନ୍ ୱୁଡ୍ ସେୟାର୍ ଏ କମ୍ପାର୍ଟମେଣ୍ଟ ୱିଥ୍ ୱିଥ୍ ଦେମ୍. ଆରେ ଭାଇ, ଜଣେ ଗୋଟେ ବାଘକୁ ନେଇକି ଯିବ ତ ଆଉ କିଏ ତାଙ୍କ କମ୍ପାର୍ଟମେଣ୍ଟରେ ରହିବାକୁ ଚାହିଁବେ କି? କେହି ରହିବାକୁ ଚାହିଁବେନି. ତ ସେ ଯେଉଁ କମ୍ପାର୍ଟମେଣ୍ଟଟା ସେ ରିଜର୍ଭ କଲେ କେବଳ ତାଙ୍କର ଆଉ ଟିମଥି ପାଇଁ. ଗ୍ରାଣ୍ଡଫାଦର ଟୁକ୍ ହିମ୍ ଟୁ ଲକ୍ଷ୍ନୌ, ୱେର୍ ଦ ଜୁ ଅଥରିଟିଜ୍ ୱେର୍ ଓନ୍ଲି ଟୁ ଗ୍ଲାଡ୍ ଟୁ ରିସିଭ୍ ଆଜ୍ ଅ ଗିଫ୍ଟ ଏ ୱେଲ୍ ଫେଡ୍ ଆଣ୍ଡ ଫେୟାର୍ଲି ସିଭିଲାଇଜ୍ଡ ଟାଇଗର୍. ଦେଖ କ'ଣ ହେଲା, ଗ୍ରାଣ୍ଡଫାଦର ତାକୁ ଲକ୍ଷ୍ନୌ ଜୁକୁ ନେଇକି ଗଲେ. ଜୁ ଅଥରିଟି ମାନେ ଯେତେବେଳେ ଦେଖିଲେ, ତାର ଆଡମିନିଷ୍ଟ୍ରେଟିଭ ବାଲା ଲୋକ ଯେତେବେଳେ ଦେଖିଲେ, ସେ ତ ଖୁସି ହିଁ ହେବେ. ଆରେ ତୁମକୁ ଗୋଟେ ଫ୍ରିରେ ଟାଇଗର, ଜୁକୁ ଗୋଟେ ଫ୍ରିରେ ଟାଇଗର ମିଳୁଛି, ପୁଣି ସେ ଟାଇଗରଟା ୱେଲ୍ ଫେଡ୍ ଅଛି ମାନେ ପୁରା ଖାଇ ପିଇକି ମୋଟା ଟାଇଗରଟା, ପୁଣି ସିଭିଲାଇଜ୍ଡ ଅଛି, ପୁଣି ତାକୁ ଟ୍ରେନିଂ ଦିଆହେଇଛି, ସେ ୱକ୍ରେ ଯାଉଛି. ସେ ସିନା ପରେ ଦେଖେଇଲା ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ ଦେଖେଇଲା, ୱାଇଲ୍ଡ ପ୍ରକୃତି ଦେଖେଇଲା, କିନ୍ତୁ ସେ ଅଛି ତ ବହୁତ ଟ୍ରେଣ୍ଡ ନା, ୱେଲ୍ ଟ୍ରେଣ୍ଡ ଟାଇଗର ଅଛି. ସେ ଘରେ ମିଶିକି ରହୁଥିଲା ଗୋଟେ ମାଙ୍କଡ଼ ଆଉ ଗୋଟେ ଇଏ ସହିତ. ତ ଜୁ ଅଥରିଟିଜ୍ ୱେର୍ ଭେରି ହ୍ୟାପି, ଓନ୍ଲି ଟୁ ଗ୍ଲାଡ୍ ଟୁ ରିସିଭ୍, ମାନେ ଦେ ୱେର୍ ଭେରି ହ୍ୟାପି ଟୁ ହ୍ୟାଭ୍ ଟିମଥି ଦେୟାର, ହେଲା, ସେମାନେ ବହୁତ ଖୁସି ହେଇଗଲେ ଦେଖିକି. ଆଚ୍ଛା, ଆବାଉଟ 6 months ଲେଟର ୱେନ୍ ମାଇ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ୱେର୍ ଭିଜିଟିଂ ରିଲେଟିଭ୍ସ ଇନ୍ ଲକ୍ଷ୍ନୌ, ଗ୍ରାଣ୍ଡଫାଦର ଟୁକ୍ ଦି ଅପରଚୁନିଟି ଅଫ୍ କଲିଂ ଆଟ୍ ଦ ଜୁ ଟୁ ସି ହାଉ ଟିମଥି ୱାଜ୍ ଗେଟିଂ ଅନ୍. ଆଚ୍ଛା, 6 months ହେଇଯାଇଛି, ମୋ ଜେଜେବାପା ଜେଜେମାଆ ମାନେ ଯାଇଥିଲେ କେଉଁଠିକି ନା ତାଙ୍କ ରିଲେଟିଭ୍ସ ଅଛନ୍ତି କିଏ ଅଛନ୍ତି ତାଙ୍କ ପାଖକୁ ଲକ୍ଷ୍ନୌ ସେ ବୁଲିବାକୁ ଯାଇଥିଲେ. ତ ଗ୍ରାଣ୍ଡଫାଦର କ'ଣ କଲେ, ଟୁକ୍ ଦ ଅପରଚୁନିଟି, ଅପରଚୁନିଟି ମାନେ ହେଉଛି ଚାନ୍ସ, ଏଇ ଚାନ୍ସକୁ ଯେ ଯେ ଧରିଲେ ସେ କହିଲେ କି ନାଇଁ ମୁଁ ଟିକେ ଚିଡ଼ିଆଖାନା ହେଇ ଆସୁଛି, ଦେଖି ଆସିବି ଟିମଥି କେମିତି ଅଛି, ଗେଟିଂ ଅନ୍ ମାନେ କେମିତି ଅଛି, ହେଲା, କେମିତି ଅଛି ସେ, ତାର ମାନେ ଭଲସେ ତାର କେୟାର ନେଉଛନ୍ତି କି ନାହିଁ, ସେ ଠିକ୍ ଅଛି କି ନାହିଁ, କ'ଣ ହେଇଛି, ତ ମୁଁ ଟିକେ ଦେଖି ଆସିବି. ଆଇ ୱାଜ୍ ନଟ୍ ଦେୟାର ଟୁ ଏକମ୍ପାନି ହିମ୍, ମୁଁ ସେଇଠି ତାଙ୍କୁ ଏକମ୍ପାନି ମାନେ ତାଙ୍କ ସାଙ୍ଗରେ ଯିବା ପାଇଁ ନଥିଲି, ସେତେବେଳେ ମୁଁ ଆଭେଲେବଲ୍ ନଥିଲି, ବଟ୍ ଆଇ ହର୍ଡ ଅଲ୍ ଆବାଉଟ୍ ଇଟ୍ ୱେନ୍ ହି ରିଟର୍ନ ଟୁ ଦେହେରା. ଆଚ୍ଛା, ତମେ ଜାଣିଥିବ ଷ୍ଟାର୍ଟିଂରେ ଆମେ ପଢ଼ିଥିଲୁ କି ସେମାନେ ଦେହେରାରେ ରହୁଛନ୍ତି, ତ ଦେହେରାକୁ ଯେତେବେଳେ ଆମର ଲେଖକ ଫେରିଲେ ସେତେବେଳେ ସେ ପୁରା କାହାଣୀଟା ଜାଣିଲେ, କିନ୍ତୁ ସେ ସେଇଠି ଅବସ୍ଥିତ ନଥିଲେ, ସେ ନଥିଲେ ସେଇଠି ଉପସ୍ଥିତ ନଥିଲେ, କ'ଣ ପାଇଁ ସେ ଥିଲେ ଆଉ କେଉଁଠି ଥିଲେ, ହେଲା. ଆଚ୍ଛା, ଆରାଇଭିଂ ଏଟ୍ ଦ ଜୁ, ଗ୍ରାଣ୍ଡଫାଦର ମେଡ୍ ଷ୍ଟ୍ରେଟ୍ ଫର୍ ଦ ପର୍ଟିକୁଲାର କେଜ୍ ଇନ୍ ୱିଚ୍ ଟିମଥି ହ୍ୟାଡ୍ ବିନ୍ ଲକ୍ଡ ଅପ୍. ଜୁ ପହଞ୍ଚିବା ପରେ ଗ୍ରାଣ୍ଡଫାଦର ଜେଜେବାପା କ'ଣ କଲେ, ସେ ସିଧା ସେଇ ପର୍ଟିକୁଲାର କେଜ୍, ସେଇ ଗୋଟେ କେଜ୍କୁ ଗଲେ ଯେଉଁଠି ସେ ଟିମଥିକୁ ଛାଡ଼ିକି ଆସିଥିଲେ, ଯେଉଁଠି ସେ ଲକ୍ଅପ୍ରେ ଥିଲା, ହେଲା. ଦ ଟାଇଗର ୱାଜ୍ ଦେୟାର କ୍ରାଉଚ୍ଡ ଇନ୍ ଏ କର୍ଣ୍ଣର ଫୁଲ୍ ଗ୍ରୋନ୍ ଆଣ୍ଡ ୱିଥ୍ ଏ ମ୍ୟାଗ୍ନିଫିସେଣ୍ଟ ଷ୍ଟ୍ରାଇପ୍ଡ କୋଟ୍. ଆଚ୍ଛା, ବାଘଟା ସେଇଠି ଅଛି, ସେ କ'ଣ କରୁଛି, ସେ ଆଣ୍ଠେଇଛି, କ୍ରାଉଚ୍ଡ ମାନେ ଆଣ୍ଠେଇବା, ଲେଖିବ ପିଲାମାନେ, କ୍ରାଉଚ୍ଡ ମାନେ ଆଣ୍ଠେଇବା. ସେ ଆଣ୍ଠେଇକି କ'ଣ କରୁଥିଲା, ଗୋଟେ କର୍ଣ୍ଣର ମାନେ ଗୋଟେ କଣ, ହେଲା, ଗୋଟେ କଣରେ ସେ ଆଣ୍ଠେଇକି ବସିଥିଲା. ଫୁଲ୍ ଗ୍ରୋନ୍, ସେ ଏବେ 6 months, ଆହୁରି 6 months ହେଲାଣି. ଯେତେବେଳେ ଜେଜେବାପା ଛାଡ଼ିଥିଲେ ଟିମଥିକୁ, ତାର ଏଜ୍ କେତେ ଥିଲା, 6 months, ଆହୁରି 6 months ହେଇଯାଇଛି, 1 year ହେଇଯାଇଛି. ତ ଗୋଟେ ଟାଇଗର ପାଇଁ 1 year ଇଜ୍ ଏ ସଫିସିଏଣ୍ଟ ଟାଇମ୍ ଟୁ ଗ୍ରୋ ଅପ୍, ମାନେ ସଫିସିଏଣ୍ଟ ଟାଇମ୍ ହେଇଯାଇଛି କି ସେ ବାଘଟା ଏବେ ବଡ଼ ହେଇଯାଇଛି. ତ ଫୁଲ୍ ଗ୍ରୋନ୍ ଅଛି, ଆଉ ମ୍ୟାଗ୍ନିଫିସେଣ୍ଟ ଷ୍ଟ୍ରାଇପ୍ଡ କୋଟ୍, ଷ୍ଟ୍ରାଇପ୍ଡ ମାନେ ଯେଉଁ ଧାରି ଧାରି ଥାଏ ତା ବଡ଼ିରେ, କୋଟ୍ ମାନେ କୋଟ୍ ପିନ୍ଧିନି ସେ, କୋଟ୍ ଏଇଠି ମାନେ ତାର ବଡ଼ି, ତାର ସ୍କିନ୍, ହେଲା, ତା ସ୍କିନ୍ କେମିତି ଥାଏ, ୟେଲୋ କଲର୍ର ସ୍କିନ୍ରେ ବ୍ଲାକ୍ ଷ୍ଟ୍ରାଇପ୍ସ ଥାଏ, ଧାରି ଧାରି ଥାଏ, ତ ସେଇଟା ବହୁତ ସୁନ୍ଦର ଅଛି, ମ୍ୟାଗ୍ନିଫିସେଣ୍ଟ ମାନେ ସେ ବହୁତ ବଢ଼ିଆ ଦେଖାହେଉଛି, ପୁରା ମାନେ ଗ୍ଲେଜ୍ କରୁଛି, ବହୁତ ସୁନ୍ଦର ଦେଖାହେଉଛି, ମ୍ୟାଗ୍ନିଫିସେଣ୍ଟ ସୁନ୍ଦର ଦେଖାହେଉଛି, ହେଲା. ହ୍ୟାଲୋ ଟିମଥି, ସେଡ୍ ଗ୍ରାଣ୍ଡଫାଦର, ଆଣ୍ଡ କ୍ଲାଇମ୍ବିଂ ଦ ମେଲିଂ ୱିଥ୍ ଇଜ୍ ହି ପୁଟ୍ ହିଜ୍ ଆର୍ମସ୍ ଥ୍ରୁ ଦ ବାର୍ସ ଅଫ୍ ଦ କେଜ୍. ହ୍ୟାଲୋ ଟିମଥି, ଆମ ଜେଜେବାପା ଯେ ସେ ବହୁତ ଖୁସି ହେଇକି ଡାକିଲେ ଟିମଥିକୁ,
କେମିତି ଡାକିଲେ ସେ କ୍ଲାଇମ୍ କଲେ ମେଲିଂ ୱିଥ୍ ଇଜ୍ ମେଲିଂ ମାନେ ସେ ଯେଉଁ ଜାଲିଟା ଲାଗିଛି ସେ ଜାଲିକୁ ସେ ଉପରକୁ ଚଢ଼ିକି ସେ କ'ଣ କଲେ ତାଙ୍କର ହାତ ଭିତରକୁ ପୁରେଇକି ବାର୍ଡ଼ସ୍ ଅଫ୍ ଦ କେଜ୍ ଥ୍ରୁ ଦ ବାର୍ଡ଼ସ୍ ଅଫ୍ ଦ କେଜ୍ କେଜ୍ ଥ୍ରୁରେ ଯେଉଁ ବାର୍ଡ଼ସ୍ ଅଛି ଯେଉଁ ସବୁ କ'ଣ କୁହନ୍ତି ଖୁଣ୍ଟ ଅଛି ସେ ଖୁଣ୍ଟ ଭିତରୁ ତାଙ୍କ ହାତକୁ ପୁରେଇକି ଡାକିଲେ ହେଲୋ ଟିମଥି The tiger approached the bars and allowed grandfather to put both hands around his head. तो से tiger टा दौड़ी के आसिला approached माने आसिला to come approached माने to come है ला approached माने होची to come near the bars से bars माने से जो jail जो अच्छी ता पाखो को से आसिला ଆଣ୍ଡ ଗ୍ରାଣ୍ଡଫାଦର କୁ ଜେଜେ କୁ ସେ ଆଲାଓ କଲା କ'ଣ କରିବା ପାଇଁ ନା ବୋଥ୍ ହ୍ୟାଣ୍ଡସ ସେ ଦୁଇଟା ହାତରେ ତା ହେଡ଼କୁ ତା ମାନେ ମୁଣ୍ଡିକୁ ସେ ଭଲସେ ଧରିଲେ ହେଲା ଗ୍ରାଣ୍ଡଫାଦର ଷ୍ଟ୍ରୋକ୍ଡ ଦ ଟାଇଗର୍ସ ଫର୍ ହେଡ୍ ଆଣ୍ଡ ଟିକ୍ଡ ହିଜ୍ ଇୟର୍ ଷ୍ଟ୍ରୋକ୍ଡ ଷ୍ଟ୍ରୋକ୍ଡ ମାନେ ହେଉଛି ମାନେ ଏମିତି ଆମେ ହିନ୍ଦୀରେ କହୁଛୁ ମାନେ ଥପକି ଦେବା ହେଲା ପ୍ୟାଟ୍ କରିବା ତାକୁ ସେହଲାନା ठीक है सहलाने के लिए उस टाइगर ने अलाउ किया ग्रैंडफादर को ठीक है एंड टिक्ड हिज ईयर माने ता ईयर को एमती माने टिके टिके हल्का हल्का पैट करीबा सो एंड व्हेनेवर ही ग्राउल्ड आ जत्ते बड़े से रोर करची ग्राउल्ड माने से रोर करिबो से बाघटा बे बड़ई जाई छी से रोर करिबो जेमती बाघ माने करंती ग्रैंडफादर कोन करो थिले स्मैक हिम अक्रॉस द माउथ ତାକୁ ତା ମୁହଁରେ ହାଲକା ସା ସ୍ମାକ୍ ମାନେ ପିଟୁଥିଲେ ୱିଚ୍ ୱାଜ୍ ହିଜ୍ ଓଲ୍ଡ ୱେ ଅଫ୍ କିପିଂ ହିମ୍ କ୍ୱାଇଟ୍ ତ ଯେତେବେଳେ ଆମ ଟିମଥି ଛୋଟ ବି ଥିଲା ସେତେବେଳେ ଠୁ ଜେଜେବାପା କ'ଣ କରନ୍ତି ନା ଯେତେବେଳେ ବି ସେ ରୋର୍ କରେ ସେ ଗ୍ରାଉଲ୍ କରେ ଜେଜେବାପା ତାକୁ ଗୋଟେ ହାଲକା ସା ତାକୁ ମାରନ୍ତି ମୁହଁରେ ମାରିଲେ ସେ ଚୁପ୍ ହେଇଯାଏ ହେଲା ଦିସ୍ ୱାଜ୍ ହିଜ୍ ଓଲ୍ଡ ୱେ ଅଫ୍ କିପିଂ ହିମ୍ କ୍ୱାଇଟ୍ ତ ଏମିତି ହିଁ ଛୋଟବେଳେ ଟିମଥିକୁ ଗ୍ରାଣ୍ଡଫାଦର କଣ୍ଟ୍ରୋଲ କରୁଥିଲେ ତ ସେ ଏବେ ବି କଲେ ତ ସେ ଆଲାଓ କରିଲା ହେଲା ହି ଲିକ୍ଡ ଗ୍ରାଣ୍ଡଫାଦର୍ସ ହ୍ୟାଣ୍ଡସ୍ ଆଣ୍ଡ ଓନ୍ଲି ସ୍ପ୍ରାଙ୍ଗ ଅୱେ ୱେନ୍ ଏ ଲିଓପାର୍ଡ ଇନ୍ ଦ ନେକ୍ସଟ କେଜ୍ ସ୍ନାର୍ଲଡ୍ ଏଟ୍ ହିମ୍ ସେ କ'ଣ କଲା ସେ ଜେଜେବାଙ୍କ ହାତକୁ ସେ ଲିକ୍ କଲା ଚାଟିଲା କିନ୍ତୁ ସ୍ପ୍ରାଙ୍ଗ ଅୱେ କିନ୍ତୁ ସେ ଡେଇଁକି ପଳେଇଲା ସ୍ପ୍ରାଙ୍ଗ ଅୱେ ମାନେ ଡେଇଁ ପଡ଼ିବା କେତେବେଳେ ଡେଇଁ ପଡ଼ିଲା When a leopard in the next cage snarled at him, pakho cage re gote leopard mane tendua, hela tendua ta thila. Siye jette bede snarl koruchi mane roar koruchi, snarl mane bi roar, hela sprang mane hochi deiba, snarl mane hochi bi roar koriba, hela gurreiba. ନା ଗୁରେଇବା ହଁ ସୋ ଯେତେବେଳେ ସେ ଗୁରେଇଲା ତ ଟିମଥି ପଳେଇଲା ଗ୍ରାଣ୍ଡଫାଦର ସୁଟ୍ ଦ ଆଚ୍ଛା ଏଇଠି ସ୍ପେଲିଂ ମିଷ୍ଟେକ୍ ଅଛି ପିଲାମାନେ ଠିକ୍ କରିନିଅ ଡବଲ୍ ଓ ହବ ଓକେ ଡବଲ୍ ଓ ଇ ଡି ସୁଟ୍ ହଁ ଗ୍ରାଣ୍ଡଫାଦର କହିଲେ ସୁ ସୁ କରିକି ଯେତେବେଳେ ସେ ଲେପାର୍ଡଟାକୁ ତେନ୍ଦୁଆଟାକୁ ମାନେ ଭଗେଇ ଦେଲେ The tiger returned to lick his hands. Se tiger ta, se kon kala bagho ta, se puni pheri asila. Kon kariya ko? Tanko hatho ko chatu thila, to chatiya ko pheri asila. But every now and then the leopard would rush at the bars. Kintu jette bade bhi se lick koruchi, pakho ke ejre se leopard ta jor se roar koruchi. Tiger would slink back to his corner. To tiger kon karibo? Se taro dup, mane hindi ra me kuhanti, दुबके जाना मतलब पीछे हो जाना सो द टाइगर अल्सो स्लिंक बैक टू हिज कॉर्नर से पछे ही जाऊला ता कोण को हेला ए नंबर ऑफ पीपल हैड गैदर्ड टू वॉच द रीयूनियन व्हेन ए कीपर पुश्ड हिज वे थ्रू द क्राउड एंड आस्क्ड ग्रैंडफादर व्हाट ही वाज डूइंग बहुत लोग गैदर हेले गैदर माने सेठी पाखरे सांगर हेकी आसिले क्राउड करी देले हेला क्राउड कले କ'ଣ କରିବା ପାଇଁ ଦେଖିବା ପାଇଁ ଯେଉଁ ରିୟୁନିଅନ୍ ହେଉଛି ଏଇ ଯେଉଁ ଗ୍ରାଣ୍ଡଫାଦର ଆଉ ତାର ପେଟ୍ ଟାଇଗରର ରିୟୁନିଅନ୍ ହେଉଛି ସେଇଟା ଦେଖିବା ପାଇଁ
ସେତେବେଳେ କ'ଣ ହେଲା, ଗୋଟେ କିପର, କିପର ମାନେ ସେଇ ଟାଇଗରର ଯେଉଁ କିପର ଯିଏ ତାକୁ ଏବେ ଖାଇବା ଦେଉଥିବ, ହେଲା, ଜୁ କିପର ଯିଏ ଖାଇବା ଦେଉଥିବ, ସେ ଆସିଲା। ହି ପୁଷ୍ଡ ହିଜ୍ ୱେ ଥ୍ରୁ ଦ କ୍ରାଉଡ଼। ସେ କ୍ରାଉଡ଼ରେ ତା ସାଇଟ ମାନେ ସାଇଟ କରିକି ସେ ପଶିଲା ଆଉ ପଚାରିଲା ସେ ଜେଜେବାପାଙ୍କୁ କି ଆପଣ କ'ଣ କରୁଛନ୍ତି, ହ୍ୱାଟ୍ ହି ୱାଜ୍ ଡୁଇଙ୍ଗ, କ'ଣ କରୁଛନ୍ତି ଆପଣ। ଆଇ ଆମ୍ ଟକିଂ ଟୁ ଟିମଥି, ସେଟ୍ ଗ୍ରାଣ୍ଡଫାଦର, ୱେରେଣ୍ଟ ୟୁ ହିୟର ୱେନ୍ ଆଇ ଗେଭ୍ ହିମ୍ ଟୁ ଦ ଜୁ 6 months ago। ଜେଜେବାପା କ'ଣ କହିଲେ, ଆରେ ମୁଁ ମୋ ଟିମଥି ସହିତ କଥା ହେଉଛି, ଆଇ ଆମ୍ ଟକିଂ ଟୁ ହିମ୍, ତମେ କ'ଣ ଏଇଠି, ୱେରେଣ୍ଟ ୟୁ ହିୟର ୱେନ୍ ଆଇ ଗେଭ୍ ହିମ୍ ଟୁ ଦ ଜୁ, ତମେ ଏଇଠି ନଥିଲ ଯେତେବେଳେ 6 months ପୂର୍ବରୁ ମୁଁ ଜୁକୁ ଦେଲି। ତ ସେ କିପରଟା କ'ଣ କହିଲା, ସେ କହିଲା କି I haven't been here very long, said the surprised keepers. Please continue your conversation, but I have never been able to touch him myself. He is always very bad-tempered. Achha, mu to ethi beshi time rahini, I haven't been here very long. Mu beshi time rahini ethi, se surprised hai ki kohila, shock hai ki kohila se keeper ta. ହଁ, ବଟ୍ ୟୁ କଣ୍ଟିନ୍ୟୁ ପ୍ଲିଜ୍, ଆପଣ ଆପଣଙ୍କୁ ଯେଉଁ କଥା ହେଉଛନ୍ତି, କନ୍ଭର୍ସେସନ୍ କରୁଛନ୍ତି, ଆପଣ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ନିଜେ କେବେ ବି ୟାକୁ ଟଚ୍ କରିପାରିନାହିଁ, କାହିଁକିନା ସେ ସବୁବେଳେ ବହୁତ ବ୍ୟାଡ୍ ଟେମ୍ପରରେ ଥାଏ, ମାନେ ବହୁତ ହାଇ ଟେମ୍ପରରେ ଥାଏ। ତ ମୁଁ ଖାଇବା ଦେବାକୁ ଆସୁଛି, କିନ୍ତୁ ମୁଁ ବି କେବେ ଛୁଇଁ ପାରିନାହିଁ ୟାଙ୍କୁ, ହେଲା। ୱାଇ ଡୋଣ୍ଟ ୟୁ ପୁଟ୍ ହିମ୍ ସମ୍ୱେର୍ ଏଲ୍ସ, ସଜେଷ୍ଟେଡ୍ ଗ୍ରାଣ୍ଡଫାଦର, ଦ୍ୟାଟ୍ ଲିଓପାର୍ଡ କିପ୍ସ ଫ୍ରାଇଟନିଂ ହିମ୍, ଆଇ ୱିଲ୍ ଗୋ and see the superintendent about it। to grandfather suggest kole ki advice kole, suggest mane gote suggestion doba ba gote opinion doba ba bujhaiba। grandfather kahile ki are tome taku au kothi rakhuna, why don't you put him somewhere else, au kothi rakhuna, se te tendua ta achi, that leopard keeps frightening him, se sobu bele taku dorouchi, jor jor se roar karuchi, to am tiger dori jauchi। I will go and see the superintendent about it। ho mu jae jai ki zoo ro superintendent jo highest authority achi zoo ro mu dekha karibi, about it mane mu jae ki ya bisoyare katha hebi tanko sahito, mu tanku kahibi yanku koi alga jail mane jail khuchi alga cage re rakhiya pai, hala। grandfather went in search of the superintendent of the zoo but found that he had gone home early। ତ ଜେ ଜେ ଗଲେ ସୁପ୍ରିଣ୍ଟେଣ୍ଡେଣ୍ଟକୁ ଖୋଜିବା ପାଇଁ, କିନ୍ତୁ କ'ଣ ପାଇଲେ ନା, ଫାଉଣ୍ଡ ଦ୍ୟାଟ୍ ହି ହ୍ୟାଡ୍ ଗନ୍ ହୋମ୍, ମାନେ ସୁପ୍ରିଣ୍ଟେଣ୍ଡେଣ୍ଟ ଘରକୁ ପଳେଇଛନ୍ତି ଶୀଘ୍ର, ଆର୍ଲି ମାନେ ଶୀଘ୍ର। ଆଣ୍ଡ ସୋ ଆଫ୍ଟର ୱଣ୍ଡରିଂ ଆବାଉଟ୍ ଦ ଜୁ ଫର୍ ଏ ଲିଟିଲ୍ ହ୍ୱାଇଲ୍, ଆଉ ତାପରେ ସେ ଜୁ ଆଖପାଖରେ କିଛି ଟାଇମ୍ ପାଇଁ ୱଣ୍ଡର, ୱଣ୍ଡର ମାନେ ବୁଲିବା, ହେଲା, ରୋମ୍ କରିବା, ଟୁ ରୋମ୍, ଟୁ ଟୁ ୱକ୍, ଟୁ ରୋମ୍, ବୁଲିବା, ବୁଲିବା ପରେ he returned to Timothy's cage to say goodbye। ଏତେ ବୁଲିଲେ ସେ କହିଲେ କି ନାଇଁ, ମୁଁ ତ ପାଇଲି ନାହିଁ ସୁପ୍ରିଣ୍ଟେଣ୍ଡେଣ୍ଟକୁ, ଆଉ ଇଟ୍ ୱାଜ୍ ବିଗିନିଂ ଟୁ ଗେଟ୍ ଡାର୍କ, ଅନ୍ଧାର ହେବାକୁ ଷ୍ଟାର୍ଟ ହେଇଯାଇଥିଲା, ତ ଜୁ ବନ୍ଦ ହେଇଯିବ, 6:00 ବନ୍ଦ ହେଇଯିବ। ତ ସେ କ'ଣ କଲେ, ସେ କହିଲେ କି ନାଇଁ, ମୁଁ ଆଜି ଟିମଥିକୁ ଗୁଡ୍ ବାଏ କହିକି ଆଜି ପଳେଇବି। ତ ସେ ଯାଉଥିଲେ। ହି ହ୍ୟାଡ୍ ବିନ୍ ଷ୍ଟ୍ରୋକିଂ ଆଣ୍ଡ ସ୍ଲାପିଂ ଟିମଥି for about 5 minutes when he found another keeper observing him with some alarm। to 5 minutes he golani mu jae ki puni timathi ko kon karuchi stroke karuchi mane sei sehlai mane sehlana theek hai sehlana usko slap karna usko peetna e sabu mu karuchi timathi ko 5 minutes he golani chethade kon paile se na au jone keeper au jone khaiba je die zoo keeper je zoo re kaam karanti se lokota ଅବଜର୍ଭ କରୁଛି ଗ୍ରାଣ୍ଡଫାଦରକୁ, ହେଲା। ସେ ଛିଡ଼ା ହେଇକି ଅନେଇକି ରହିଯାଇଛି ସେ ଗ୍ରାଣ୍ଡଫାଦରକୁ ୱିଥ୍ ସମ୍ ଆଲାର୍ମ, ଆଉ ସେ ଖାଲି ଛିଡ଼ା ହେଇନି, ସେ ଆଲାର୍ମଡ୍ ଅଛି, ଆଲାର୍ମ ମାନେ ଡରିକି, ହେଲା, ମାନେ ଯେମିତି ଚେତାବନୀ ଦେବା ଭଳିଆ ସେ ଛିଡ଼ା ହେଇକି ଅନଉଛି। ଗ୍ରାଣ୍ଡଫାଦର ରେକଗ୍ନାଇଜ୍ଡ ହିମ୍ ଆଜ୍ ଦି କିପର ହୁ ହ୍ୟାଡ୍ ବିନ୍ ଦେୟାର ୱେନ୍ ଟିମଥି ହ୍ୟାଡ୍ ଫାର୍ଷ୍ଟ କମ୍ ଟୁ ଦ ଜୁ। ତ ଗ୍ରାଣ୍ଡଫାଦର ଚିହ୍ନି ଗଲେ କି ରେକଗ୍ନାଇଜ୍ ମାନେ ଚିହ୍ନି ଗଲେ ଯେ ଏ କିପର ତ ଥିଲା ୱେନ୍ ଟିମଥି ହ୍ୟାଡ୍ ଫାର୍ଷ୍ଟ କମ୍ ଟୁ ଦ ଜୁ, ମୁଁ ଯେତେବେଳେ ଟିମଥିକୁ ଫାର୍ଷ୍ଟ ଟାଇମ୍ ଜୁକୁ ଆଣିଥିଲି ଏ କିପରଟା ଥିଲେ। ତ ଗ୍ରାଣ୍ଡଫାଦର ଯାଇକି କହିଲେ, ୟୁ ରିମେମ୍ବର ମି, ମୋତେ ମନେ ରଖିଛ, ନା ୱାଇ ଡୋଣ୍ଟ ୟୁ ଟ୍ରାନ୍ସଫର୍ ଟିମଥି ଟୁ ଅନଦର କେଜ୍ ଆୱେ ଫ୍ରମ୍ ଦିସ୍ ଷ୍ଟୁପିଡ୍ ଲେପର୍ଡ, ଆଉ ତମେ କାହିଁକି ଏ ଟିମଥିକୁ ଏଇଠି ରଖିଛ ଏଇ କେଜ୍ରେ, ତମେ ଏହାକୁ ଟ୍ରାନ୍ସଫର୍ କରୁନ, ନେଇକି ଯାଉନ ଆଉ ଗୋଟେ କେଜ୍କୁ, ଏ ଷ୍ଟୁପିଡ୍ ଲେପାର୍ଟା, ଏ ଷ୍ଟୁପିଡ୍ ତେନ୍ଦୁଆଟା ଖାଲି ଡରଉଛି ମୋ ଟିମଥିକୁ। ବଟ୍ ସାର୍, ଷ୍ଟାମର୍ଡ ଦ କିପର,
ସେ କିପର କ'ଣ କଲା, ହିନ୍ଦୀରେ କୁହନ୍ତି ହକଲାନା ହେଲା, ସେ ଡରିକି ସେ ଠିକ୍ସେ କହିପାରୁନି, ସେ ଖାଲି ଏମିତି କହିଲା ବଟ୍ ସାର୍ ଇଟ୍ ଇଜ୍ ନଟ୍ ୟୋର୍ ଟାଇଗର୍। ସୋ ସେ ଜଣଉଛି କି ସାର୍ ଏଟା ଆପଣଙ୍କର ଟାଇଗର୍ ନୁହଁ, ଆପଣଙ୍କ ବାଘ ନୁହଁ। ଆଇ ନୋ ସେଡ୍ ଗ୍ରାଣ୍ଡଫାଦର୍ ଟେଷ୍ଟିଲି, ଆଇ ରିଅଲାଇଜ୍ ହି ଇଜ୍ ନୋ ଲଙ୍ଗର୍ ମାଇନ୍, ବଟ୍ ୟୁ ମାଇଟ୍ ଆଟ୍ ଲିଷ୍ଟ ଟେକ୍ ଏ ସଜେସନ୍ ଅର୍ ଟୁ ଫ୍ରମ୍ ମି। ହଁ ମୁଁ ଜାଣିଛି ଗ୍ରାଣ୍ଡଫାଦର ଏମିତି ଟେଷ୍ଟିଲି ମାନେ ହଁ ହଁ ଏଇ ଟୋନ୍ରେ ହଁ ମୁଁ ଜାଣିଛି ମୁଁ ଜାଣିଲି, ବୁଝୁଛି କି ସେ ଆଉ ମୋର ନୁହଁ, କି ଏଇଟା ସେ ଏବେ ଜୁର ହେଇଗଲାଣି, ବଟ୍ ଆଟ୍ଲିଷ୍ଟ କିଛିଟା ତ ସଜେସନ୍ ମୋ ପାଖରୁ ନେବ ନା। ଯାହା ହେଲେ ବି ସେ ଟାଇଗରଟାକୁ ତ ମୁଁ ରଖେଇଥିଲି ନା, ମୋ ଟାଇଗର ଥିଲା, ତ ମୁଁ ଦେଖୁଛି ସେ ହଇରାଣ ହେଉଛି, ତୁମେ ଗୋଟିକ ଦୁଇଟା ଓପିନିଅନ୍ ବା ସଜେସନ୍ ତ ନେବ ନା। ଆଇ ରିମେମ୍ବର ୟୋର୍ ଟାଇଗର ଭେରି ୱେଲ୍, ସେଡ୍ ଦ କିପର, ହି ଡାଏଡ୍ 2 months ago। ସୋ ଦ ଟର୍ନିଂ ପଏଣ୍ଟ ଅଫ୍ ଦ ଷ୍ଟୋରି କମ୍ସ ହିୟର ୱେନ୍ ଦ କିପର, ଦ ଜୁ କିପର ଇଜ୍ ନାଓ ସେଇଙ୍ଗ କି ସାର୍ ମୁଁ ଆପଣଙ୍କ ଟାଇଗରକୁ ବହୁତ ଭଲସେ ଚିହ୍ନିଛି, ଆକ୍ଚୁଆଲି ମୁଁ ମନେ ବି ରଖିଛି, ସେ ତ 2 ମାସ ପୂର୍ବରୁ ମରିଗଲାଣି। ଡାଏଡ୍, ଏକ୍ସକ୍ଲେମ୍ ଫାଦର ଗ୍ରାଣ୍ଡଫାଦର ଏକ୍ସକ୍ଲେମ୍ କଲେ, ମାନେ ଏଇ ଟୋନ୍ରେ କହିଲେ, ଡାଏଡ୍ ମରିଗଲ, ୟେସ୍ ସାର୍ ଅଫ୍ ନିମୋନିଆ, ଦିସ୍ ଟାଇଗର ୱାଜ୍ ଟ୍ରାପ୍ଡ ଇନ୍ ଦ ହିଲ୍ସ ଓନ୍ଲି ଲାଷ୍ଟ ମନ୍ଥ ଆଣ୍ଡ ହି ଇଜ୍ ଭେରି ଡେଞ୍ଜରସ୍। ସୋ ଆମର ଗେଟ୍ କିପର, ଆମର ଜୁ କିପର କହିଲା, ହଁ ସାର୍ ଆପଣଙ୍କର ଟିମଥି ତାକୁ ନିମୋନିଆ ହେଇଯାଇଥିଲା ଆଉ ସେ 2 ମାସ ପୂର୍ବରୁ ହିଁ ମରିଯାଇଛି। ଏଇ ଯେଉଁ ଟାଇଗର ଯାହାକୁ ଆପଣ ଏବେ ଖେଳୁଛନ୍ତି ସେ ଟ୍ରାପ୍ ଥିଲା, ମାନେ ଫସିକି ଥିଲା କେଉଁଠି, ପାହାଡ଼ରେ, ଆଉ ଲାଷ୍ଟ ମନ୍ଥ ହିଁ, ଏଇ ଗତ ମାସ ହିଁ ସେ ଆସିଛି, ଆଉ ସେ ବହୁତ ଡେଞ୍ଜରସ୍ ଅଛି, ହି ଇଜ୍ ଭେରି ଡେଞ୍ଜରସ୍। ଗ୍ରାଣ୍ଡଫାଦର କୁଡ୍ ଥିଙ୍କ୍ ଅଫ୍ ନଥିଙ୍ଗ ଟୁ ସେ, ଆଉ ଜେଜେବାପା କିଛି କହିପାରିଲେ ନାହିଁ। ଦ ଟାଇଗର ୱାଜ୍ ଷ୍ଟିଲ୍ ଲିକିଂ ହିଜ୍ ଆର୍ମ ୱିଥ୍ ଇନକ୍ରିଜିଂ ରେଲେସ୍, ସେ ଟାଇଗରଟା ଆହୁରି ଲିକ୍ କରିଯାଉଛି ଚାଟୁଛି ଇନକ୍ରିଜିଂ ରେଲେସ୍, ମାନେ ଏନ୍ଜୟ କରିକି। ରେଲିସ୍ର ମାନେ ହେଉଛି ଏନ୍ଜୟ ହେଲା, ସେ ପୁରା ଏନ୍ଜୟ କରିକି ଚାଟି ଚାଲୁଛି ତାଙ୍କ ହାତକୁ। ଗ୍ରାଣ୍ଡଫାଦର ଟୁକ୍ ହ୍ୱାଟ୍ ସିମ୍ଡ ଟୁ ହିମ୍ ଆନ୍ ଏଜ୍ ଟୁ ୱିଡ୍ର ହିଜ୍ ହ୍ୟାଣ୍ଡ ଫ୍ରମ୍ ଦ କେଜ୍। ଜେଜେବାପା ଡରିକି ତାଙ୍କ ହାତକୁ ଯେଉଁ ୱିଡ୍ର କଲେ, ମାନେ ଫେରେଇ ଆଣିଲେ କେଜ୍ ଭିତରୁ, ତାଙ୍କୁ ଲାଗିଲା ଯେମିତି ଗୋଟେ ଯୁଗ ପଳେଇଲା ହେଲା। ୱିଥ୍ ହିଜ୍ ଫେସ୍ ନିୟର୍ ଦ ଟାଇଗର୍ସ ହି ମମ୍ବଲ୍ଡ ଗୁଡ୍ ନାଇଟ୍ ଟିମଥି ଆଣ୍ଡ ଗିଭିଂ ଦ କିପର୍ ଏ ସ୍କନ୍ଫୁଲ୍ ଲୁକ୍ ୱକ୍ଡ ବ୍ରିସ୍କଲି ଆଉଟ୍ ଅଫ୍ ଦ ଜୁ ବାଏ ରସ୍କିନ୍ ବଣ୍ଡ। ତ ଫାଇନାଲି ଟାଇଗରକୁ ସେ କ'ଣ ମମ୍ବଲ୍ କଲେ, ମମ୍ବଲ୍ ମାନେ କହିଲେ ଧୀରେ ସେ କହିଲେ, ମମ୍ବଲ୍ ମାନେ ଧୀରେ ସେ କହିବ କହିଲେ ଗୁଡ୍ ନାଇଟ୍ ଟିମଥି। କ'ଣ ପାଇଁ ଏମିତି କ'ଣ ପାଇଁ କଲେ, ତାଙ୍କୁ ତ ଜୁ କିପର୍ କହିଲା କି ଏ ଟିମଥି ନୁହଁ, ଇଏ ଏଥିପାଇଁ କଲେ ତାଙ୍କର ଇଗୋ ଦେଖେଇବା ପାଇଁ ହେଲା, ତାଙ୍କର ସେ ପ୍ରାଇଡ୍, ଯେଉଁ ପ୍ରାଇଡ୍ଫୁଲି ସେ ସେଇଠି କେୟାର କରୁଥିଲେ, ତାକୁ ଷ୍ଟ୍ରୋକ୍ କରୁଥିଲେ ଜଷ୍ଟିଫାଏ କରିବା ପାଇଁ, ସେ ଏମିତି ସ୍କନ୍ଫୁଲି ସେ କହିଲେ ଗୁଡ୍ ନାଇଟ୍ ଟିମଥି। ସ୍କନ୍ଫୁଲ୍ ଲୁକ୍ ମାନେ ରାଗବାଲା ଲୁକ୍ ଗୋଟେ ଦେଲେ ସେ ଜୁ କିପରକୁ ଆଣ୍ଡ ୱକ୍ଡ ବ୍ରିସ୍କଲି ଆଉଟ୍ ଅଫ୍ ଦ ଜୁ, ବହୁତ ମାନେ ମୁଭମେଣ୍ଟ ସହିତ, ସାର୍ପ ମୁଭମେଣ୍ଟସ୍ ଅଫ୍ ଦ ଫୁଟ ମାନେ ସ୍ପିଡ୍ରେ ହେଲା, ବ୍ରିସ୍କଲି ମାନେ ସ୍ପିଡ୍ରେ ହି କେମ୍ ଆଉଟ୍ ଅଫ୍ ଦ ଜୁ, ଚିଡ଼ିଆଖାନାରୁ ପଳେଇ ଆସିଲେ। ଦିସ୍ ଷ୍ଟୋରି ଇଜ୍ ରିଟନ୍ ବାଏ ୱାନ୍ ଅଫ୍ ଦ ଗ୍ରେଟ୍ ଇଣ୍ଡିଆନ୍ ରାଇଟର୍ସ ରସ୍କିନ୍ ବଣ୍ଡ। ପ୍ଲିଜ୍ ମାର୍କ ଦ ନେମ୍। ତ କାହାଣୀ କେମିତି ଲାଗିଲା କମେଣ୍ଟସ୍ରେ କହିବ। ଆଇ ହୋପ୍ ୟୁ ପିପଲ୍ ହାଭ୍ ଅଣ୍ଡରଷ୍ଟୁଡ୍ ଦ ଷ୍ଟୋରି ଆଣ୍ଡ ଆଇ ହୋପ୍ ୟୁ ହାଭ୍ ଏନ୍ଜୟଡ୍ ଇଟ୍ ଆଜ୍ ୱେଲ୍। ଦିସ୍ ଇଜ୍ ଅ ଭେରି ନାଇସ୍ ଷ୍ଟୋରି, ପ୍ଲିଜ୍ ଗୋ ଥ୍ରୁ ଦିସ୍ ୱାନ୍ସ ମୋର୍, ଓକେ। That's all. Thank you, everyone.